ଆଜି ଶୁଣିବା ଉପନ୍ୟାସ ବଧୂ ନିରୁପମା। ଔପନ୍ୟାସିକ ବିଭୂତି ପଟ୍ଟନାୟକ। ଭାଗ 4। ନିର୍ମଳଙ୍କର ଅସୁବିଧା ହେଉଛି ସେ ଚାଲି ଯାଇପାରନ୍ତି। କଥାଟି ନିବୃତ୍ତରେ ଚିନ୍ତା କରି ଅସ୍ୱସ୍ତି ଅନୁଭବ କଲା ଶ୍ୟାମଳୀ। ଆସିଲା ଦିନୁ ନିର୍ମଳ ଆସିଥିଲେ ଅତିଥି ଭଳି, କିନ୍ତୁ ଏ ମାସ କେତୋଟିର ରହଣି ପରେ ସେ ଏ ପରିବାରର ଏକ ଅଙ୍ଗ ହୋଇ ଯାଇଛନ୍ତି। ତେଣୁ ତାଙ୍କର ଯିବା କଥା ଭାବିଲେ ମନରେ ଦରଜ ଲାଗୁଛି, ପ୍ରାଣରେ ପରାସ ଲାଗିଯାଉଛି। କିପରି ଏକ ଅସ୍ୱସ୍ତିରେ ଭରି ଉଠୁଛି ହୃଦୟ। ଉଦୁଉଦିଆ ଖରାବେଳ, ସ୍ୱାମୀ କଲେଜରେ, ନିର୍ମଳ ଯାଇଛନ୍ତି ସହର ବାହାରକୁ ଟୁର୍ରେ। 2 ଦିନ ପରେ ଫେରିବେ। ଝିଅ ଶୋଇଛି। ନିର୍ମଳ ସହରରେ ଥଲେ ତାଙ୍କ ଅର୍ଦ୍ଦଳି ପିଅନ ଏଠାରେ ଖଟେ। ଟୁର୍ରେ ଗଲେ ନିର୍ମଳ ତାକୁ ସାଙ୍ଗରେ ନେଇଯାଆନ୍ତି। ନିର୍ମଳ ବସାରେ ରହିଲା ପରେ ନିଜ ଚାକରକୁ ବାହାର କରିଦେଇଛି ଶ୍ୟାମଳୀ। ଖାଇ ପିଇ 15 ଟଙ୍କା ନେଉଥିଲା ସେ। ନିର୍ମଳଙ୍କ ଅର୍ଦ୍ଦଳି ଚାକରର କାମ ତୁଲାଇ ନେଉଛି। ନିର୍ମଳ ସାଙ୍ଗରେ ଅର୍ଦ୍ଦଳି ଟୁର୍ରେ ଚାଲିଗଲେ ଶ୍ୟାମଳୀ ହଇରାଣ ହୁଏ। ଦୋକାନ ସଉଦା, ବଜାର ସଉଦା, ମସଲା ବଟା, ଗାଧୁଆ କୁଣ୍ଡରେ ପାଣି ପୁରାଇବା କାମର ଚାପ ନିଜ ଉପରେ ଲଦି ହୋଇଯାଏ। ପ୍ରଥମ କାମ 2ଟା ସ୍ୱାମୀଙ୍କ ଜରିଆରେ କରାଇ ନିଏ ଶ୍ୟାମଳୀ, କିନ୍ତୁ ଶେଷ କାମ 2ଟା ତାକୁ ହିଁ କରିବାକୁ ହୁଏ। ତା ବ୍ୟତୀତ ବାସନ ଧୁଆ, ଝିଅ ଅଝଟ କଲେ ତାକୁ କାଖେଇକି ବୁଲାଇବା ବି କାମ ବି ଅର୍ଦ୍ଦଳି କରୁଥିଲା। ଏବେ ସବୁ କାମ କରିବାକୁ ପଡ଼ୁଛି ତାକୁ ନିଜକୁ। ନିର୍ମଳ ଯଦି ସତରେ ଚାଲିଯାଆନ୍ତି? ଶ୍ୟାମଳୀ ମନେ ମନେ ଭଗବାନଙ୍କୁ ଡାକେ, ନିରୁପମାର ସଦ୍ବୁଦ୍ଧି ନ ହେଉ, ସେ ସହରକୁ ନ ଆସୁ, ନିର୍ମଳ କେବଳ ଏଠାରେ ରହିଯାଆନ୍ତୁ। ମଧ୍ୟାହ୍ନର ଖରା ବେଳୁ ବେଳୁ ଟାଣ ହେଉଛି। ବିଛଣାରେ ପଡ଼ି ଛଟପଟ ହେଉଛି ଶ୍ୟାମଳୀ। ନିର୍ମଳଙ୍କ ଅର୍ଦ୍ଦଳି ଥିଲେ ଖରାବେଳେ ଘଣ୍ଟାଏ ତ ତା ସହିତ କଜିଆ କରେ ଶ୍ୟାମଳୀ। ଘଣ୍ଟାଏ ଘଣ୍ଟାଏ ଦରକାରୀ ଅଦରକାରୀ ଉପଦେଶ ବି ଦିଏ। ଅର୍ଦ୍ଦଳି ଉପରେ ଗାଳି କରିବା, ତାକୁ ଉପଦେଶ ଦେବା ତାର ଏକ ନିତିଦିନିଆ ଅଭ୍ୟାସ ପଡ଼ିଯାଇଥିଲା। ଏବେ ଛଟପଟ କରୁଛି ମନ। ବିନା କାରଣରେ ଅନ୍ୟର ଅର୍ଦ୍ଦଳି ଉପରେ ଗାଳି ବର୍ଷଣ କରିବାର ଯେଉଁ ମଧ୍ୟଯୁଗୀୟ ଆଭିଜାତ୍ୟ, ତାର ସ୍ୱାଦ ଅକଣ୍ଠ ଉପଭୋଗ କରିଛି ଶ୍ୟାମଳୀ। ଅନ୍ୟ କିଛି ସେଥିପାଇଁ ତାକୁ ଏତେ ଅରୁଚିକର ବୋଧ ହେଉଛି। ସେଦିନ ଅର୍ଦ୍ଦଳି ଉପରେ ଖୁବ୍ ପାଟି କରୁଥିଲା ସେ। ନିର୍ମଳ ପହଞ୍ଚିଗଲେ ପଚାରିଲେ, ସୁଦାମ ଉପରେ ଏତେ ପାଟି କରୁଛ କାହିଁକି ଭାଉଜ? ସୁଦାମ ତାଙ୍କ ଅର୍ଦ୍ଦଳିର ନାମ। ଶ୍ୟାମଳୀ ଓଢ଼ଣାକୁ ଆଉ ଟିକିଏ ମୁହଁ ଉପରକୁ ଟାଣିଦେଇ ଉତ୍ତର ଦେଇଥିଲା, କରିବି ନାହିଁ? ସରକାରୀ ମାଲ, ଦରିଆ ମେଡାଲ। ସରକାରୀ ଟଙ୍କାରେ ଅର୍ଦ୍ଦଳି ପିଅନ ରଖିଲା ବେଳେ ଦେହକୁ ଲଗାଇ ପରୀକ୍ଷା କରି ଆପଣମାନେ ଲୋକ ରଖନ୍ତି ନାହିଁ। ଫଳରେ ଯେତକ ଅଳସୁଆ ନିକମ୍ମା ଲୋକ ଜୁଟନ୍ତି ସରକାରୀ ଅଫିସରେ। ସେଥିଲାଗି ଘରେ ଚାକିରି କରିବାକୁ ଲୋକ ଅଭାବ, କିନ୍ତୁ ସରକାରୀ ଅଫିସରେ ସବୁ ଭିଡ଼। ମୁଁ ସରଳ ମଫସଲ ଲୋକ, ଅର୍ଦ୍ଦଳିର ସବୁ ଅଳସୁଆମି ସହିଯାଉଛି, କିନ୍ତୁ ନୂଆ ବୋହୂଙ୍କ ପାଖରେ ସେତେବେଳେ ଚଳିବ? ସେ ତ କଲେଜ ପଢ଼ୁଆ ସହରୀ ଝିଅ, ପିଠି ଫାଟିଯିବ ଯେ। ସୁଦାମର ସେତେବେଳକୁ ମୁହଁରୁ ରକ୍ତ ଶୁଖିଲାଣି। ନିର୍ମଳ ହସି ହସି ପଚାରିଲା, ଆପଣଙ୍କ କଥାର ଗୌରଚନ୍ଦ୍ରିକା ବେଶୀ ହୋଇଯାଉଛି ଭାଉଜ। କଥାଟା ଏପର୍ଯ୍ୟନ୍ତ ଶୁଣିଲି ନାହିଁ ଯେ। ଶୁଣିବ କ'ଣ? ବାସନ ଧୋଇବାକୁ ଦେଇଥିଲି ଯେ ଧୁଆ ବାସନରେ ଅଇଁଠା ଲାଗିଛି। କହିଲେ କହୁଛି, ମୁଁ କ'ଣ କରିବି? ରେକେଟା ଛାଡ଼ୁନି। ଉତ୍ତର ଦେଇସାରି ନିର୍ମଳଙ୍କର ଭାବାନ୍ତର ଲକ୍ଷ୍ୟ କରିଥିଲା ଶ୍ୟାମଳୀ। ସୁଦାମ ଉପରକୁ ବିରକ୍ତ ହୋଇଥିଲେ ନିର୍ମଳ। ଭାଉଜଙ୍କ କଥା ମାନି ଚଳିବାକୁ ଉପଦେଶ ଦେଇଥିଲେ। ଗର୍ବ ଅହଙ୍କାରରେ ଭରି ଉଠିଥିଲା ଶ୍ୟାମଳୀର ମନ। ଯେତେ ହେଲେ ଅଫିସରୁ କଲର ମାଷ୍ଟର ନୁହନ୍ତି ତ? ଚାକର ଉପରେ ଟିକେ ବିରକ୍ତ ହେଲେ ବାବୁ ଖପ୍ କିନି ମାଡ଼ି ବସିବେ, ସ୍ତ୍ରୀକୁ ଉପଦେଶ ଦେବେ। ଆଜିକାଲି ବେଳକାଳ ଦେଖୁଛ, ଚାକର ବାକରଙ୍କ ଉପରେ ଚିଡ଼ିମିଡ଼ି ହେଲେ କେହି ରହିବେ? ହାତରେ ବାସନ ଧୋଇବାକୁ ହେବ, ବଜାର ସଉଦା କରିବାକୁ ପଡ଼ିବ, କହି ବୋଲି କାମ କରେଇଦିଅ। କଥାଗୁଡ଼ାକ ଚାକରି ସେଦିନ ସ୍ୱାମୀଙ୍କ ଉପରେ ବିରକ୍ତ ହୋଇ ଉଠିଥିଲା ଶ୍ୟାମଳୀ। କିନ୍ତୁ ସ୍ୱାମୀ ଓ ନିର୍ମଳ ଭିତରେ ତଫାତଟା ଅନୁମାନ କରିଥିଲା। ଦୁହେଁ MA ପାସ୍ କରିଛନ୍ତି, କିନ୍ତୁ ଜଣେ କଲେଜ ମାଷ୍ଟର, ଆଉ ଜଣେ ଅଫିସର। ଜଣେ ଦିନସାରା ଲେକ୍ଚର ଦେଇ ଦେଇ କାଲ ଆଗରେ ମୂଳା ଚବେଲା ଭଳି ଆସିବେ, ଆଉ ଜଣେ ଚୁପଚାପ ଟେବୁଲ ଉପରେ ବସି ଶହ ଶହ ଲୋକଙ୍କ ଉପରେ ହାକିମି କରିବେ। ଜଣଙ୍କର ମାସ ଶେଷରେ ଦରମା ଗଣ୍ଡାକ ଛଡ଼ା ଆଉ କିଛି ନାହିଁ, ଅଥଚ ଆଉ ଜଣଙ୍କର ପିଅନ, ଅର୍ଦ୍ଦଳି, ଉପହାର, ଭେଟି, ଜିପ୍। ଅଳ୍ପ ଶିକ୍ଷିତା ଗ୍ରାମ ଝିଅଟାକୁ ବିବାହ କରିଛନ୍ତି ବୋଲି ଅଧ୍ୟାପକ ଅନିରୁଦ୍ଧଙ୍କର ଶ୍ୟାମଳୀ ଉପରେ ଯେତିକି ରାଗ, ନିର୍ମଳ ଭଳି ଜଣେ ଅଫିସରକୁ ବିବାହ ନ କରି ହଳିଲା ପାଣିକୁ ଗୋଡ଼ ଚଢ଼ାଉ ନଥିବା ଜଣେ କଲେଜ ମାଷ୍ଟରକୁ ବିବାହ କରିଥିବାରୁ ଶ୍ୟାମଳୀର ଅନିରୁଦ୍ଧଙ୍କ ଉପରେ ତାଠାରୁ ବେଶୀ ରାଗ ହୋଇଥିଲା।
ସ୍ୱାମୀଙ୍କ ପାଇଁ ମନରେ ଥିବା ସମ୍ମାନ ନିର୍ମଳ ଆସିବା ପରେ ହଠାତ୍ ଊଣା ହୋଇଯାଇଥିଲା ଶ୍ୟାମଳୀର। ଗଭୀର ଅସନ୍ତୋଷରେ ସେ ଛଟପଟ ହେଉଥିଲା। ସ୍ୱାମୀଙ୍କୁ ସର୍ବଶକ୍ତିମାନ ବୋଲି ଧରିନେଇ ଅନ୍ୟ ଜଣେ ପୁରୁଷ ସହିତ ତୁଳନା ଆରମ୍ଭ କରିଦେଲେ ନାରୀ ଆଗରେ ସର୍ବନାଶର ପଥ ସଶବ୍ଦରେ ଉନ୍ମୁକ୍ତ ହୋଇଯାଏ। ସେହି ସର୍ବନାଶର ପଥରେ ନିଜକୁ ଜାଣିଶୁରି ଅନେକ ଦୂର ଠେଲି ଦେଇଥିଲା ଶ୍ୟାମଳୀ। ନିର୍ମଳ ଚାଲିଯିବେ ଏକଥା ସେ ଚିନ୍ତା କରିବା ମାତ୍ରେ ତା ଆଖିରେ ଅନ୍ଧକାର ଘୋଟି ଆସୁଥିଲା। ନିର୍ମଳ ଚାଲିଗଲେ ତାଙ୍କ ଅର୍ଦ୍ଦଳୀ ସୁଦାମ ହାତଛଡ଼ା ହୋଇଯିବା ଭୟରେ ନୁହେଁ, ମାସକୁ 100 ଟଙ୍କା ହରାଇବା ଭୟ ମଧ୍ୟ ଶ୍ୟାମଳ ମନର ଦିଗ୍ବଳୟକୁ କୁହେଳିକା ଛନ୍ନ କରିଥିଲା। ମାସକୁ 100 ଟଙ୍କା! ଶ୍ୟାମଳୀର ଆଖି ଆଗରେ ଘଟିଯାଇଥିବା ସେ ଘଟଣାର ଦୃଶ୍ୟପଟ ଭାସି ଉଠୁଥିଲା। ବସାରେ ଅତିଥି ହୋଇ ରହିବାର ମାସକ ପରେ ନିର୍ମଳ ହାତରେ 100 ଟଙ୍କାର ନୋଟ୍ ଧରି ପ୍ରବେଶ କରିଥିଲେ ଅନୁରୁଦ୍ଧର ଶୟନକକ୍ଷରେ। ବିନୀତ କଣ୍ଠରେ ନିବେଦନ କରିଥିଲେ, ଏ ଟଙ୍କା 100 ରଖ ଅନିରୁଦ୍ଧ। ଟଙ୍କା 100? କାହିଁକି? ଅଧ୍ୟାପକ ଅନିରୁଦ୍ଧର କଣ୍ଠରେ ଏକ ବିସ୍ମୟ ବିମର୍ତ୍ତିତ ପ୍ରଶ୍ନ ଏକ ଆକସ୍ମିକ ବଜ୍ର ନିର୍ଘୋଷ ଭଳି ଉଚ୍ଚାରିତ ହୋଇଥିଲା। ନିର୍ମଳ ମୁଣ୍ଡ ତଳକୁ କରି ଉତ୍ତର ଦେଇଥିଲା, ମାସ ଶେଷରେ ସରକାର ଯେତେବେଳେ ପ୍ରାୟ ଟଙ୍କା 300 ଦେଉଛନ୍ତି, ସେଥିରୁ ତୋର ମଧ୍ୟ କିଛି ଭାଗ ଅଛି ଅନିରୁଦ୍ଧ। କେବଳ ମୋର ତୃପ୍ତି, ସୁବିଧା, ଅସୁବିଧାରେ ନୁହେଁ, ମୋର ଆୟରେ ମଧ୍ୟ ତୋର କିଛି ଅଂଶ ରହିବା ଦରକାର। ନିର୍ମଳର କଥା ଶୁଣି ହୋ ହୋ ହୋଇ ଅନେକ ସମୟ ପର୍ଯ୍ୟନ୍ତ ହସିଥିଲା ଅନିରୁଦ୍ଧ। ଅନିରୁଦ୍ଧ ଉତ୍ତର ଦେଇଥିଲା, ଓ ମୋ ବସାରେ ଖାଉଛୁ, ରହିଛୁ, ଏଥିପାଇଁ ତାର ମାସିକ ମୂଲ୍ୟ ପରିଶୋଧ କରିବାକୁ ଚାହୁଁ। ତାହେଲେ ଆମର ଆତ୍ମୀୟତାର ମୂଲ୍ୟ 100 ଟଙ୍କା ନା? ଅନିରୁଦ୍ଧ ତାର ହାତ ଧରି ପକାଇ ନିର୍ମଳ କହିଥିଲା, ମୋତେ ଭୁଲ ବୁଝୁନା ଅନିରୁଦ୍ଧ, ବନ୍ଧୁତ୍ୱର ମୂଲ୍ୟ ମୁଁ ଟଙ୍କାରେ ମାପିବାକୁ ଚାହେଁ ନାହିଁ। ମୁଁ କେବଳ ତୋ ପାରିବାରିକ ବ୍ୟୟଭାର କିଛି ପରିମାଣରେ ଲାଘବ କରିବାର ଅଧିକାର ଚାହୁଁଛି। ଅନିରୁଦ୍ଧ ଭାବବିହ୍ୱଳ ଦୃଷ୍ଟିରେ ବାହାରକୁ ଚାହିଁ ରହିଥିଲା। ତା ଆଖି ଆଗରେ ଅତୀତର ଅଜସ୍ର ସ୍ମୃତିର ଭସାମେଘ ହୁଏତ ଭାସି ଯାଉଥିଲା। ଉଷ୍ମ ଆବେଗରେ ବନ୍ଧୁ ନିର୍ମଳର ହାତକୁ ଚାପି ଧରି ସେ ଉତ୍ତର ଦେଇଥିଲା, ସ୍କୁଲ ଜୀବନର ସେ ସ୍ମୃତି ତୁ ଭୁଲି ଯାଉଛୁ, କିନ୍ତୁ ମୁଁ ଭୁଲି ନାହିଁ। ଗରିବ ଘରର ପିଲା ମୁଁ, ହଷ୍ଟେଲକୁ ଭଜା ଚାଉଳର ଛତୁଆ, ଭିନ୍ନ ଜଳଖିଆ ଆଉ କିଛି ଆସେ ନାହିଁ। ଆଉ ତମ ଘରୁ ଆସେ ସରୁ ଚୁଡ଼ା, ସପ୍ତାହକେ 3 ଥର ପିଠା, ମିଠେଇ କେତେ କ'ଣ। ମୋ ଚାଉଳ ଚୂନାର ଛତୁଆକୁ ସ୍କୁଲ ହଷ୍ଟେଲରେ କୂଅ ଭିତରକୁ ଫିଙ୍ଗି ଦେଇ ତୁ ମୋତେ ତୋ ଜଳଖିଆରୁ ଅଧା ଭାଗ କରିଦେଉ। ତମ ଘରେ ଥରେ ନୁହେଁ, ଅନେକ 100 ଥର ମୁଁ ଖାଇଛି। କିନ୍ତୁ ସେଦିନ ଆମେ ପିଲା ଥିଲେ, ସରଳ ଥିଲେ। ତୋ ପାଖରୁ ମୁଁ ଜଳଖିଆ ଖାଉଥିଲି, ଟଙ୍କା ନେଉଥିଲି, ମୋତେ ଅପମାନ ଲାଗୁନଥିଲା। ମୋତେ ଗରିବ ବୋଲି ମନେକରି ଦାନ ଦେଉଥିଲୁ ବୋଲି ତୋର ଅହଙ୍କାର ନଥିଲା। ଆଜି କିନ୍ତୁ ଆମେ ବଡ଼ ହୋଇଛୁ, ମଣିଷ ହୋଇଛୁ, ଜଟିଳ ହୋଇଛୁ। ମୋ ଘରେ ରହି ତୁ ଖାଇଲେ ମୋର ଦାନ ବୋଲି ଭାବୁଛୁ। ହୁଏତ ତୋ ଭଳି ଜଣେ ଅଫିସରକୁ ମୁଁ ଆଶ୍ରୟ ଦେଇପାରିଛି ବୋଲି ମନେ ମନେ ଅହଙ୍କାର ପୋଷଣ କରୁଛୁ। ଅନିରୁଦ୍ଧ, ଜୋର କରି ନିଜ ଅଧ୍ୟାପକ ବନ୍ଧୁର କଥାରେ ବାଧା ଦେଇଥିଲା ନିର୍ମଳ। ନିଜ ମନର କଥାକୁ ବ୍ୟକ୍ତ କରିବାର ଭାଷା ନ ପାଇ ନୀରବ ରହିଥିଲା। କଲେଜରେ କ'ଣ ଗୋଟାଏ ମିଟିଂ ଥାଏ ବୋଲି ତାପରେ ତରତର ହୋଇ ବାହାରି ଯାଇଥିଲା ଅନିରୁଦ୍ଧ। ଆଉ ଶ୍ୟାମଳୀ ତାପରେ କ୍ଷିପ୍ର ପଦରେ ପ୍ରବେଶ କରିଥିଲା କକ୍ଷରେ। ନିର୍ମଳ ସେତେବେଳେ ପର୍ଯ୍ୟନ୍ତ ସୁଦ୍ଧା ନିର୍ବାକ୍ ହୋଇ ଠିଆ ହୋଇଥିଲା। ଏମିତି ଠିଆ ହୋଇ ରହିଛି ଯେ ଟଙ୍କା ନଦେଲେ କ'ଣ ଚଳିବ ନାହିଁ? ଶ୍ୟାମଳୀ କଣ୍ଠ କୋମଳ କରି ପ୍ରଶ୍ନ କରିଥିଲା। ନା ନା ଭାଉଜ, ମୁଁ ସେ କଥା ଭାବୁନାହିଁ। ବର୍ତ୍ତମାନ ଜିନିଷପତ୍ରର ଯାହା ଦରଦାମ ହେଲାଣି, ଆପଣଙ୍କ ପରିବାର ପ୍ରତି ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ? ହସର ଏକ ତୀର୍ଯ୍ୟକ ରେଖା ଚମକି ଉଠିଥିଲା ଶ୍ୟାମଳୀର ଆଖି କୋଣରେ। ସେ ନିମ୍ନ ସ୍ୱରରେ କହିଥିଲା, ତମ ବନ୍ଧୁ ଜଣେ କବି, ପାଗଳ। ଘର ଚଳାଇବା କଥା ସେ ତ ବୁଝନ୍ତି ନାହିଁ। ମାସକ ଦରମା ମୋତେ ଧରାଇ ଦେଲେ ତାଙ୍କର ଛୁଟି। ତାପରେ ତାଙ୍କ କବିତା ଭଲ କି ସେ ଭଲ? ଅଳ୍ପ ଚୁନାରେ ବେଶୀ ପିଠା ମୁଁ କେମିତି ତିଆରି କରେ ସେ କଥା ମୁଁ ଜାଣେ, ମୋ ମନ ଜାଣେ। ସେ କଥା ଜାଣିବା ପାଇଁ ନିର୍ମଳ ମନରେ ମଧ୍ୟ ଆଗ୍ରହର ଉତ୍ସାହ ଦେଖାଗଲା। ଜିଜ୍ଞାସୁ ଦୃଷ୍ଟିରେ ସେ ଚାହିଁ ରହିଥିଲା ଶ୍ୟାମଳୀ ଆଡ଼କୁ। ଶ୍ୟାମଳୀ ବୁଝିଲା ବୁଝିଲା ଦୃଷ୍ଟିରେ ଉତ୍ତର ଦେଇଥିଲା, ତମେ ଯଦି ଚାହଁ ଟଙ୍କାଟା ମୋତେ ପ୍ରତି ମାସରେ ଧରାଇ ଦେବ, ହେଲେ ଏକଥା ତାଙ୍କୁ କହିବ ନାହିଁ। ସେ ଯେମିତିକା ଲୋକ, ଭାରି ମନ ଦୁଃଖ କରିବେ। ଟଙ୍କା 100 ଶ୍ୟାମଳୀ ହାତରେ ଧରାଇ ଦେଇ ନିର୍ମଳ ତୃପ୍ତିର ହସ ହସିଥିଲେ। ବିରାଟ ଏକ ମାନସିକ ଦ୍ୱନ୍ଦ୍ୱରୁ ତ୍ରାହି ପାଇଯାଇଥିବାର ଆନନ୍ଦରେ ଆଖିପତା ଦୁଇଟା ତାଙ୍କର ଓଦା ହୋଇ ଉଠିଲାଣି। ସେଇଦିନୁ ପ୍ରତି ମାସରେ ଶ୍ୟାମଳୀକୁ 100 ଟଙ୍କା ଧରାଇ ଦିଅନ୍ତି ନିର୍ମଳ।
ଅଧ୍ୟାପକ ଅନିରୁଦ୍ଧ ସେ କଥା ଜାଣନ୍ତି ନାହିଁ। ନିଜ ବ୍ୟକ୍ତିଗତ ପାଣ୍ଠିରେ ଗତ 4 ମାସ ଧରି ଟଙ୍କା ଜମା କରି ଆସୁଛି ଶ୍ୟାମଳୀ। ନିର୍ମଳ ଯଦି ଚାଲିଯାଆନ୍ତି? ଏକ ଅଜ୍ଞାତ ହାହାକାର ଶ୍ୟାମଳୀର ମନରେ ଥରି ଉଠୁଥିଲା। ପୁଅର ନୁହନ୍ତି, ଝିଅର ମା ସେ। ଆଉ ବର୍ଷ 12-13ଟା ପରେ ସେ ଶାଶୁ ହେବ। ଝିଅକୁ ଯୌତୁକ ଦେବାକୁ ହେବ। ହେଲେ ଶିକ୍ଷକ ଚାକିରି ପେଟପୋଷା ଚାକିରି। ଭବିଷ୍ୟତକୁ ସଞ୍ଚି ରଖିବାର କିଛି ବାଟ ନାହିଁ, ଉପାୟ ନାହିଁ। ପ୍ରତି ମାସରେ ଦରମା ମିଳେ, 10 ତାରିଖ ବେଳକୁ ତାହା ଶୂନ୍ୟ। ଏ ଶୂନ୍ୟତାର ମଧ୍ୟରେ କେତେଦିନ ସେ ନିଜ ଖାମଖିଆଲ ସ୍ୱାମୀଙ୍କୁ ନେଇ ଚଳିବ? ନା ନା, ନିର୍ମଳଙ୍କୁ ସେ ଯିବାକୁ ଦେବ ନାହିଁ। ମନେ ମନେ ପ୍ରତିଜ୍ଞା କରିସାରି ଶ୍ୟାମଳୀ ଶୋଇବାକୁ ଚେଷ୍ଟା କଲା। ନିଆଲଗା ନିଦ ଆଜି ଅଦୌତି କରିଛି। ସହଜରେ ନିଦ ଆସୁନାହିଁ। ଶାଶୁଙ୍କର ଆଜି ଏକାଦଶୀ, ଉପବାସ। ନିରୁପମା ଘରର କାମ ତୁଟାଇ ସାରି ଶାଶୁଙ୍କ କଥା ଭାବିଲା। ଦିନକୁ ଦିନ ଶାଶୁଙ୍କ ସହ ତାର ମନର ବ୍ୟବଧାନ ବଢ଼ି ଚାଲିଛି। ସେବା ଶୁଶ୍ରୂଷା ଏବଂ ଶ୍ରମ ଦେଇ ସେହି ବ୍ୟବଧାନକୁ ଘୁଞ୍ଚାଇ ପାରୁନାହିଁ। ଗୋଟିଏ ଘରେ ଗୋଟିଏ ଛାତ ତଳେ ଏମିତି ମନର ବ୍ୟବଧାନ ନେଇ ଚଳି ହୁଏ ନାହିଁ। କାହୁଁ ଆସିଥିବା ବିଦେଶିନୀ ଭଳି ସେ ଘରେ ଶାଶୁଙ୍କ ପାଖରେ ବେଶୀ ଦିନ ଚଳିପାରିବ ନାହିଁ। ଦୂରତ୍ୱର ଏ ପାହାଚତାକୁ ଘୁଞ୍ଚାଇବାକୁ ପଡ଼ିବ। କିନ୍ତୁ କିପରି? ସେ ଯଦି ଶାଶୁଙ୍କର କ୍ରୋଧର କାରଣ ବୁଝନ୍ତା, ନିଜର ଦୋଷ କେଉଁଠି ଜାଣିପାରନ୍ତା, ତାହେଲେ ଏ ବ୍ୟବଧାନର ପ୍ରାଚୀରରୁ ଅତିକ୍ରମ କରିବାକୁ ତାକୁ ବେଶୀ କଷ୍ଟ ଲାଗନ୍ତା ନାହିଁ। କିନ୍ତୁ ଶାଶୁ ନିଜ ମନ କଥା କେବେ କହିବେ ନାହିଁ। ମନର ଭାବନାକୁ ନିଜ ମନ ଭିତରେ ଚାପି ରଖିବେ। ନିରୁପମା ଭାବିଲା, କେବଳ ରୋଷେଇ କରି ଖାଇବାକୁ ଦେଇ କିମ୍ବା ପାଦସେବା କରି ସବୁ ମଣିଷଙ୍କ ମନ ଜିଣି ହୁଏ ନାହିଁ। ସବୁ ଶାଶୁଙ୍କ ହୃଦୟକୁ କିଣି ହୁଏ ନାହିଁ। ସେଥିପାଇଁ ଲୋଡ଼ା ବଧୂର ମଧୁର କଥା, ଆନ୍ତରିକ ହୃଦୟ ବିନିମୟ। ନିରୁପମା ପାରିନାହିଁ। ଏ ଘରକୁ ବୋହୂ ହୋଇ ଆସିଲା ଦିନୁ ଦିନେ ଦିନେ ସେ ମନ ଖୋଲି କଥାଭାଷା ହୁଏ ନାହିଁ ଶାଶୁଙ୍କ ସହିତ। ଶାଶୁବୋହୂଙ୍କ ସମ୍ପର୍କ ମା ଝିଅର ସମ୍ପର୍କ। ସେ ସମ୍ପର୍କ ସ୍ଥାପନ କରିବାକୁ ଅବସର ପାଇନାହିଁ ନିରୁପମା। ବାପ ଘରେ କରିନଥିବା ଘର କାମ ଏଠାରେ କରୁଛି ବୋଲି, ସେ ଖୁବ୍ କରୁଛି ବୋଲି ମନେ ମନେ ଅହଙ୍କାର କରିଛି। ଶାଶୁଙ୍କ ମନତଳର ସଞ୍ଚିତ ବ୍ୟଥା ହୁଏତ ସେ ବୁଝିବାକୁ ଚେଷ୍ଟା କରିନାହିଁ। ସେଥିପାଇଁ ଆଜି ସେ ଉଦ୍ୟମ କରିବ। ନିରୁପମା ନିଜ ମନକୁ ସ୍ଥିର କରିନେଲା। ପାଦ ଟାଣି ହୋଇଗଲା ଶାଶୁଙ୍କ ଠାକୁର ଘର ଆଡ଼େ। ଶାଶୁଙ୍କ ଠାକୁର ଘର। ସେ ଘରେ ଆଜି ସୁଦ୍ଧା ନିରୁପମାର ପ୍ରବେଶ ନିଷେଧ। କାରଣ ସେ ଶାସନୀ ବ୍ରାହ୍ମଣ ଘରର ଝିଅ ନୁହେଁ, ହଳୁଆ ପଣ୍ଡା ବ୍ରାହ୍ମଣ ଘର କନ୍ୟା। ସେ ଯେଉଁଦିନ ଶାଶୁଙ୍କ ସହ ରାଧାମାଧବ ପୂଜା କରିବାର ଅଧିକାର ଚାହିଁଥିଲା, ଶାଶୁ ହେମାଙ୍ଗିନୀ ସେଦିନ ଆକାଶରୁ ପଡ଼ିବା ଭଳି ଚକିତ ହୋଇ କହିଲେ, ଧର୍ମ ସହିବ ନାହିଁ ମା, ଏଥିପାଇଁ ତୁ ଲୋଭ ବଳାଇବା ଉଚିତ ନୁହେଁ। ରାଧାମାଧବଙ୍କ ପାଦସେବା କରିବାର ଅଧିକାର ତାର ନାହିଁ। କାହିଁକି? କ'ଣ ପାଇଁ? ସେ କ'ଣ ଶାଶୁଙ୍କ ଭଳି ଏ ପରିବାର ବଡ଼ବୋହୂ ନୁହେଁ? ଯେଉଁ ଅଧିକାରରେ ସେ ଆଚାର୍ଯ୍ୟ ପରିବାରର ବଡ଼ବଡ଼ୁଆରେ ପାଣି ଢାଳିଲା, ସେ ଅଧିକାରରେ କ'ଣ ଏ ବଂଶର କୁଳଦେବତାଙ୍କ ପୂଜା କରିବା ଅଧିକାର ତାର ନାହିଁ? ନିଜ ମନର ଅନୁଯୋଗ ନିଃସଙ୍କୋଚରେ ପ୍ରକାଶ କରିଥିଲା ନିରୁପମା। ଲୁଗାକାନିକୁ ବେକରେ ଗୁଡ଼ାଇ ରାଧାମାଧବଙ୍କ ପାଦ ତଳେ ପ୍ରଣତି ଢାଳୁଥିଲେ ହେମାଙ୍ଗିନୀ। ନୀରବରେ ବୋହୂର ସବୁ କଥା ବି ଶୁଣିଲେ। ପୂଜାରୀ ଉଠି ସେ ଉତ୍ତର ଦେଇଥିଲେ, ପୁଅକୁ ବାହା ହେବ, ସେ ପରିବାର ବୋହୂ ହେବ। କିନ୍ତୁ ଶାସନୀ ବ୍ରାହ୍ମଣ ଘରର ଝିଅ ନ ହେଲେ ସେ ରାଧାମାଧବଙ୍କ ସେବା କରିପାରିବ ନାହିଁ। ଏହା ଏ ବଂଶର ବିଧି। ସାତପୁରୁଷରୁ ଚଳି ଆସୁଛି। ସେ ବିଧି ବଦଳାଇବାକୁ ମୁଁ କିଏ? ଶାଶୁଙ୍କ କଥା ଶୁଣି ନିରୁପମାର ଆଖିପତା ଦୁଇଟା ଛଳ ଛଳ ଉଠିଥିଲା। ଶାଶୁଙ୍କ ମନ ବି ତରଳି ଯାଇଥିଲା ସେଥିରେ। ମଣିଷ ମନ ତ। ନିରୁପମା ବାପଘରର ବଂଶ ମର୍ଯ୍ୟାଦାକୁ ଆଉ ଆହତ ନ କରି ସେ ବୁଝାଇଥିଲେ, ଦେବ ଦେବୀ ପୂଜା ଆମ ବୁଢ଼ାବୁଢ଼ୀମାନଙ୍କ ପାଇଁ ମା। ତମେ ସବୁ ପାଠପଢ଼ିଆ ପୁଅ ଝିଅ। ଏସବୁ କର୍ମ କର୍ମାଣୀରେ ତମମାନଙ୍କର ମନ ନାହିଁ, ଧ୍ୟାନ ନାହିଁ। ଦେଖି ହେବା ପାଇଁ ପୂଜା କଲେ ଠାକୁର ଅସନ୍ତୁଷ୍ଟ ହେବେ। ଯୁଗ ବଦଳିବ ସାଙ୍ଗେ ସିନା ଆମେ ଚଳଣି ବଦଳୁଛି, ଆମେ ତାକେ ମାନୁ ନେଉଛୁ। ଠାକୁର ଠାକୁରାଣୀ ତାକୁ ମାନିବେ କାହିଁକି? ଯେଉଁଥିରେ ବଂଶର ବିଧି ଅମାନ୍ୟ ହେବ, ପରିବାରର ଅମଙ୍ଗଳ ହେବ, ବୋହୂ ହୋଇ ତୁ ସେଇ ପାଇଁ ଜିଦ୍ କର ନାହିଁ। ଜିଦ୍ ସେଇ ମୁହୂର୍ତ୍ତରେ ଛାଡ଼ି ଦେଇଥିଲା ନିରୁପମା। ଯେଉଁଥିରେ ବଂଶର ଅମର୍ଯ୍ୟାଦା ହେବ, ପରିବାରର ଅମଙ୍ଗଳ ହେବ, ବୋହୂ ହୋଇ ସେ କଥା ଟିକିଏ ହେଲେ ଜିଦ୍ କରିବାକୁ ସେ ଚାହେଁନା। ପ୍ରବେଶ ଲାଗି ସେ ଜିଦ୍ କରିବ କାହିଁକି? ଯଦି ଅଛନ୍ତି ରାଧାମାଧବ, ସେ ମୂର୍ତ୍ତି ପୂଜା ପାଇଁ ମନ୍ଦିରରେ ପ୍ରବେଶ ଲାଗି ଜିଦ୍ କରିବ କାହିଁକି? ତାର ମନରେ ମନ୍ଦିରରେ ଯଦି ଅଛନ୍ତି ସେ ରାଧାମାଧବ।
ସେଦିନ ସେ ଠାକୁର ଘରକୁ ଯାଏ ନାହିଁ। ଆଜି ସେଥିପାଇଁ ଠାକୁର ଘରର ଦ୍ୱାରମୁହଁ ପାଖରେ ପାଦ ଦୁଇଟା ତାର ସ୍ଥିର ହୋଇଗଲା। ଶାଶୁ ଠାକୁର ପୂଜା ନୁହେଁ, କ'ଣ ଗୋଟେ ପୋଥି ଅନାଉଛନ୍ତି। ବହୁ ପ୍ରାଚୀନ ତାଳପତ୍ର ପୋଥି। ପ୍ରତ୍ନତାତ୍ତ୍ୱିକ କାର୍ଯ୍ୟାଳୟର କେଉଁ ଦୁର୍ଲଭ ମୂଲ୍ୟବାନ ତାଳପତ୍ର ପୋଥିକୁ ପ୍ରବୀଣ ଜଣେ ଗବେଷକ ଅଧ୍ୟୟନ କରୁଥିବା ଭଳି ଶାଶୁ ପୋଥିରେ ପୃଷ୍ଠା ଉଲଟାଉଛନ୍ତି। ନିରୁପମାକୁ ଦେଖି ସେ ଦୃଷ୍ଟି ଉତ୍ତୋଳନ କରି ଚାହିଁଲେ। ତା ପାଖକୁ ଆସି କହିଲେ, ଦେଖିଲୁ ମା, କ'ଣ ସବୁ ଏଥିରେ ଲେଖା ହୋଇଛି? ମୁଁ ତ ପାଠ ପଢ଼ିନି। ରାଧାମାଧବଙ୍କ ପୂଜାପୋଥି ପଣ୍ଡା ଘରର ଝିଅ ହୋଇ ସ୍ପର୍ଶ କରିବ? ଶିହରି ଉଠିଲା ନିରୁପମା। ଆତଙ୍କ ମିଶା ଅଭିମାନରେ ନାକପୋଡ଼ା ତାର ଫୁଲି ଉଠିଲା। କୁଣ୍ଠିତ କଣ୍ଠରେ ସେ କହିଲା, ଏ ଯେ ରାଧାମାଧବଙ୍କ ପୂଜାପୋଥି ବୋଉ, ମୁଁ ଛୁଇଁବି? ହେମାଙ୍ଗିନୀ ହସିଲେ। କହିଲେ, ନା, ଏ ଠାକୁରଙ୍କ ପୂଜାପୋଥି ନୁହେଁ, ଏ ଆଚାର୍ଯ୍ୟ ବଂଶର ଇତିହାସ। ତୋ ଶ୍ୱଶୁର ମୋତେ ଅନେକ ଥର କହିଛନ୍ତି, ଏ ପୋଥିରେ କୁଆଡ଼େ ଲେଖା ହୋଇଛି ଏ ବଂଶର ଆଦ୍ୟ କଥା। ଏ ବଂଶର ମୂଳ ଏଠାରେ ନଥିଲା, ଥିଲା ବନାରସରେ, ପବିତ୍ର ଗଙ୍ଗା ନଦୀ କୂଳରେ। ସେମାନେ ଥିଲେ କୁଳୀନ ବ୍ରାହ୍ମଣ ତପସ୍ୱୀ ବଂଶ। ଧନରେ ସେମାନେ ଗରିବ ଥିଲେ ସତ, କିନ୍ତୁ ବଂଶ ମର୍ଯ୍ୟାଦାରେ ସେମାନେ ଥିଲେ ଦ୍ୱିଜଶ୍ରେଷ୍ଠ। ଶାଶୁ ଢୋକ ଗିଳିଲେ। ନିରୁପମା ନିଃଶବ୍ଦ ଭାବରେ ଠିଆ ହୋଇ ବିସ୍ମୟ ବିସ୍ଫାରିତ ଦୃଷ୍ଟିରେ ଚାହିଁ ରହିଲା, ସତେ ଯେପରି ସେ ଶୁଣୁଛି ବାଲ୍ମୀକି ଋଷିଙ୍କ ମୁହଁରୁ ପ୍ରଥମ କରି ଏ ବଂଶର ନୂତନ ରାମାୟଣ। ଶାଶୁ ନୀରବ ହୋଇ ସେ ପୋଥିକୁ ଦେଖିବା ପୁଣି ଆରମ୍ଭ କରିଦେଲେ। ନିଜ ଆଡ଼ୁ ପ୍ରଶ୍ନ କଲା ନିରୁପମା, ସେମାନେ ଏଠାକୁ ଆସିଲେ କେମିତି ବୋଉ? ହେମାଙ୍ଗିନୀ କହିଲେ, କହୁଛି, ସତ କି ମିଛ ମୁଁ ଜାଣେ ନା। ତୋ ଶ୍ୱଶୁର କହୁଥିଲେ କେବେ କୁଆଡ଼େ ପଠାଣମାନେ ବନାରସ ମନ୍ଦିର ଭିତରେ ପଶିଲେ, ଦେବତାଙ୍କ ମୂର୍ତ୍ତି ଭାଙ୍ଗିଲେ, ମନ୍ଦିର ଭାଙ୍ଗି ମସଜିଦ୍ ତୋଳିଲେ, ଆଉ ସେ ଆଚାର୍ଯ୍ୟ ପରିବାର ଲୋକେ ନିଜ କୁଳଦେବତାଙ୍କୁ ଧରି ପଳାଇ ଆସିଲେ ଏଇ ଅଞ୍ଚଳକୁ, ଓଡ଼ିଶାକୁ। ପଠାଣମାନେ କ'ଣ ଓଡ଼ିଶା ଆସିପାରିଲେ ନାହିଁ ବୋଉ? ବାପା କିଛି କହୁନଥିଲେ? ନିରୁପମା କଣ୍ଠରେ ଜିଜ୍ଞାସୁ ଛାତ୍ରୀର କୌତୂହଳ। ହେମାଙ୍ଗିନୀ କହିଲେ, ଆଜି ଆଉ ସେସବୁ କଥା ମନେ ନାହିଁ। ତୁ ପଢ଼ିକରି ଦେଖ, ହୁଏତ ଲେଖାଥିବ ଏ ପୋଥିରେ। ମୋର କାହିଁକି ମନେ ହେଉଛି ଶ୍ୱଶୁର ତୋର ମିଛ କହିଥିଲେ। ନିଜ ବଂଶକୁ ବଡ଼ କରିବେ ସେ ବୋଲି ମୋ ଆଗରେ ମିଛ ଗପ କହିଥିଲେ। ତାଙ୍କ କଥା ଯଦି ସତ ହୋଇଥାନ୍ତା, ନିର୍ମଳ ଦେହରେ ଯଦି ସେ ବ୍ରାହ୍ମଣ ବଂଶର ରକ୍ତ ବୋହୁଥାନ୍ତା, ସେ ତତେ। କଥା ଶେଷ କରିପାରିଲେ ନାହିଁ ହେମାଙ୍ଗିନୀ। ତାଙ୍କ କଣ୍ଠ ବୋଧହୁଏ ରୁଦ୍ଧ ହୋଇ ଆସିଲା। ଶାଶୁଙ୍କ ହାତରୁ ପୋଥି ନେଇ ନିରୁପମା ପଳାଇ ଆସିଲା ନିଜ ଶୟନ କକ୍ଷକୁ। ବହୁଦିନର ପୁରାତନ ତାଳପତ୍ର ପୋଥି। ସଯତ୍ନରେ ରଖାଯାଇଥିଲେ ସୁଦ୍ଧା ସମୟର ଅବସମ୍ଭାବୀ ଫଳରେ ତାର ଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି। କିନ୍ତୁ ମନର ସମସ୍ତ ଆଗ୍ରହ, ସମସ୍ତ ଉତ୍କଣ୍ଠା ନେଇ ନିରୁପମା ତାକୁ ପଢ଼ିବାକୁ ଚେଷ୍ଟା କଲା। ଶ୍ୱଶୁର ତାର ଶାଶୁଙ୍କୁ ଗୋଟିଏ ଅକ୍ଷର ସୁଦ୍ଧା ମିଛ କହିନାହାନ୍ତି। ଏହି ଆଚାର୍ଯ୍ୟ ପରିବାରର ଆଦିଭୂମି ଥିଲା ବନାରସର ଗଙ୍ଗାକୂଳେ ଏକ ନୈଷ୍ଠିକ ବ୍ରାହ୍ମଣ ଶାସନରେ। 400 ବର୍ଷ ତଳର କଥା। ପଠାଣ ଆକ୍ରମଣ ଫଳରେ ପବିତ୍ର ହିନ୍ଦୁ ମନ୍ଦିର ସେତେବେଳେ ବିଧର୍ମୀମାନଙ୍କ କ୍ରୋଧାଗ୍ନିରେ ନଷ୍ଟଭ୍ରଷ୍ଟ। ହିନ୍ଦୁ ଧର୍ମ ଉପରେ ଯବନମାନଙ୍କର ଲୋଲୁପ ଦୃଷ୍ଟି। ହିନ୍ଦୁ ସବୁ ପାରେ ନାହିଁ, କେବଳ ଧର୍ମ ଉପରେ ବିଧର୍ମୀର ଅତ୍ୟାଚାର। ସେଥିପାଇଁ ନିଜର ପ୍ରିୟତମ ଭିଟାମାଟି, ଧନ ସମ୍ପତ୍ତି ସବୁକିଛି ମାୟା ତ୍ୟାଗ କରି ଆଚାର୍ଯ୍ୟ ପରିବାର ଜ୍ୟେଷ୍ଠ ସନ୍ତାନ ଶ୍ୟାମନନ୍ଦନ ଚାହିଁଥିଲେ ନିଜର ଧର୍ମ ରକ୍ଷା କରିବାକୁ। ରାଧାମାଧବଙ୍କ ବିଗ୍ରହ ନେଇ ପଳାୟନ କରି ସେ ଅନୁସନ୍ଧାନ କରିଥିଲେ ନିରାପଦ ସ୍ଥାନ। ଉତ୍ତର ଭାରତ ଯେତେବେଳେ ବିଧର୍ମୀ ଯବନମାନଙ୍କ ଅତ୍ୟାଚାରରେ ନିଃସହାୟ, ଦକ୍ଷିଣ ଭାରତ ଓ ପୂର୍ବ ଭାରତର ଉତ୍କଳରେ ସେତେବେଳେ ପୂର୍ଣ୍ଣ ଶାନ୍ତି ବିରାଜିତ। ଗଜପତି ସମ୍ରାଟଙ୍କ ଛତ୍ରଛାୟା ତଳେ ଉତ୍କଳ ସେତେବେଳେ ସମଗ୍ର ଭାରତର ଧର୍ମପ୍ରାଣ ଜନତାର ନିରାପଦ ଆଶ୍ରୟସ୍ଥଳ। ଶ୍ୟାମାନନ୍ଦ ଆଚାର୍ଯ୍ୟ ଆଖିରେ ଉଜ୍ଜ୍ୱଳର ଦୃଶ୍ୟ ନାଚି ଉଠିଲା। ଜଗନ୍ନାଥ ଧାମ ଉତ୍କଳ, ସର୍ବଭାରତୀୟ ସଂସ୍କୃତିର ମିଳନ ତୀର୍ଥ ଉତ୍କଳ ତାଙ୍କ ହୃଦୟକୁ କଲା ଆଲୋଡ଼ିତ। କାଳ ବିଳମ୍ବ ନ କରି ଏକ ଅମାବାସ୍ୟା ତିଥିର ନିଶାର୍ଥରେ ସେ ରାଧାମାଧବଙ୍କ ବିଗ୍ରହକୁ ସାଙ୍ଗରେ ଧରି ସପରିବାରେ ପଳାଇ ଆସିଲେ ଏହି ଜଗନ୍ନାଥଙ୍କ ଦେଶକୁ। ପଛରେ ରହିଗଲା ନିଜର ଆଦି ବାସଭୂମି, ଧନ ସମ୍ପତ୍ତି, ବାସଗୃହ ସବୁକିଛି। ବିସ୍ମୟରେ ବିମୋହିତ ଦୃଷ୍ଟିରେ ନିରୁପମା ସେ ପୃଥୁଳ ପୋଥିର ପୃଷ୍ଠାଗୁଡ଼ାକ ପଢ଼ି ଚାଲିଥିଲା। ତାର ମନେ ହେଲା, ଖୁବ୍ ସମ୍ଭବତଃ ଏ ଇତିହାସ ଆଚାର୍ଯ୍ୟ ପରିବାରର ଓଡ଼ିଶା ଆସିବାର ଅନେକ ବର୍ଷ ପରେ ଲେଖା ହୋଇଛି। ସେତେବେଳେ ହୁଏତ ବନାରସର ସେ ଉତ୍ତର ଭାରତୀୟ ହିନ୍ଦୁ ପରିବାର ଇତିହାସ ଜୀର୍ଣ୍ଣ ହୋଇଗଲାଣି।
ବହୁ ବର୍ଷ ଧରି ବସବାସ କରି ରହିବା ପରେ ନୂତନ ଆଚାର୍ଯ୍ୟ ପରିବାର ହୋଇ ଉଠିଛନ୍ତି ସମ୍ପୂର୍ଣ୍ଣ ଓଡ଼ିଆ। ତା ନହେଲେ ଏ ପୋଥି ଏଡ଼େ ନିର୍ମଳ ଓଡ଼ିଆ ଅକ୍ଷରରେ ଲେଖା ହେଲା କିପରି? ଇତିହାସ ପୁଣି ପଦ୍ୟଶୈଳୀରେ, ଗଦ୍ୟ ନୁହେଁ। ନିରୁପମା ତାପରେ ପୋଥିର ପୃଷ୍ଠା କେତୋଟି ଓଲଟାଇ ଚାଲିଲା। ସେଦିନର ସେ ନିଃସହାୟ ଉତ୍ତର ଭାରତୀୟ ଆଚାର୍ଯ୍ୟ ବ୍ରାହ୍ମଣ ପରିବାର କିପରି ଓଡ଼ିଶାରେ ମଧ୍ୟ ଏକ ବିତ୍ତଶାଳୀ ବ୍ରାହ୍ମଣ ବଂଶରେ ପରିଣତ ହୋଇଉଠିଲା, ତାର ଟିକିନିଖି ଇତିବୃତ୍ତ ସରଳ ପଦ୍ୟରେ ବର୍ଣ୍ଣିତ ହୋଇଛି ପୋଥିରେ। ଏ ସମ୍ପତ୍ତି ସୌଭାଗ୍ୟ ରାଧାମାଧବଙ୍କ ଦୟା। ଦେବତାର ଆଶୀର୍ବାଦ ଥିଲେ ଇନ୍ଦ୍ର ସମ୍ପତ୍ତି ବି ପାଦତଳେ ଲୋଟେ। ଆଉ ଦେବତା ଅଭିଶାପ ପଡ଼ିଲେ ରାଜଚକ୍ରବର୍ତ୍ତୀ ହୁଏ ଦାଣ୍ଡର କାଙ୍ଗାଳ। ଆଚାର୍ଯ୍ୟ ପରିବାରରେ ଯେଉଁଦିନ ଅନ୍ୟ ଜାତି କିମ୍ବା ଊଣା ଜାତିର ଲୋକେ ପ୍ରବେଶ କରିବେ, ସେଦିନ ଏ ପରିବାରର ସର୍ବନାଶ ହେବ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଲା ନିରୁପମା। ଆଉ ପୋଥିର ଗୋଟିଏ ପୃଷ୍ଠା ଲେଉଟିବାକୁ ବି ତାର ସାହସ ହେଲା ନାହିଁ। ଆଚାର୍ଯ୍ୟ ବଂଶର ବଂଶଧରକୁ ବିବାହ କରି ସେ କ'ଣ ଏ ପରିବାରର ନାଶ କରିଛି? ନିରୁପମା ଆଖିରୁ ଧାର ଧାର ଲୁହ ବୋହିଗଲା। ସେ ପୂର୍ଣ୍ଣତୟା ଗଙ୍ଗାର ଅବାରିତ ସ୍ରୋତ ଭଳି। ସେ ଯଦି ଜାଣିଥାନ୍ତା ଏ ପରିବାରର ଇତିହାସ ଏତେ ଜଟିଳ, ଏତେ ଆଦିମ, ତାହେଲେ ସେ କେବେ ହେଲେ ଏ ପରିବାରର ବୋହୂ ହେବା ପାଇଁ ରାଜି ହୋଇନଥାନ୍ତା। ଏ ଇତିହାସ ତାକୁ କହିଲା ନାହିଁ କାହିଁକି? ନିର୍ମଳ। ନିରୁପମା ଉତ୍ତେଜିତ ହୋଇଉଠିଲେ। M.A. ଶ୍ରେଣୀର ଇତିହାସର ଛାତ୍ର ଥିଲା ନିର୍ମଳ। ଭାରତବର୍ଷ, ୟୁରୋପ, ଆଫ୍ରିକା ସବୁ ଦେଶର ସବୁ ସମୟର ଇତିହାସ ପଢ଼ି ସେ ବିଶ୍ୱବିଦ୍ୟାଳୟରୁ କୃତିତ୍ୱ ଲାଭ କରିଥିଲା। କେବଳ ସେ ପଢ଼ିନଥିଲା ନିଜ ବଂଶ ଇତିହାସ। ସେ ପୋଥି କେବଳ ରାଧାମାଧବଙ୍କ ଗାଦିରେ ପୂଜା ହେବାକୁ ଥିଲା, ପଢ଼ା ହେବାକୁ ନୁହେଁ। ନିଜ ବଂଶର ଇତିହାସ ଅଛି କି ନାହିଁ ସେ କଥା ଜାଣେ ନାହିଁ ନିରୁପମା। ନିଜେ ଆର୍ଯ୍ୟ ବ୍ରାହ୍ମଣ ଘରେ ଜନ୍ମ ନ ନେଇ ପାପ କରିଛି ବୋଲି ଦିନେ ସୁଦ୍ଧା ସେ ଭାବି ନାହିଁ। ସେ କଥା ଚିନ୍ତା କରିବାର ସୁଯୋଗ ତାର ନଥିଲା। ଜାତି ହିଁ ତାର ଜୀବନକୁ ନିୟନ୍ତ୍ରଣ କରିବ, ଏକଥା ସେ କେବେ କଳ୍ପନାରେ ସୁଦ୍ଧା ଭାବି ନଥିଲା। ଆଜି କିନ୍ତୁ ତାକୁ ସେ କଥା ବିଚାର କରିବାକୁ ହେବ। କାରଣ ଜଟିଳ ସାମାଜିକ ଜୀବନ ବ୍ୟୁହ ମଧ୍ୟରେ ସେ ଆଜି ଛନ୍ଦି ହୋଇପଡ଼ିଛି। କେଉଁ କାଳର ଲେଖା ଏକ ତାଳପତ୍ର ପୋଥି ଆଜି ତାର ସୁଖୀ ପରିବାର ଜୀବନକୁ ନଷ୍ଟ କରିଦେବ ବୋଲି ଧମକଉଛି। ସେ ଆଜି ବୁଝିଛି ଶାଶୁଙ୍କର ତା ପ୍ରତି ସୃଷ୍ଟି ହୋଇଥିବା ବିତୃଷ୍ଣା କେବଳ ଗତାନୁଗତିକ ଶାଶୁବୋହୂ ମତାନ୍ତର ଯୋଗୁଁ ନୁହେଁ। ଏଥିପାଇଁ ଆଚାର୍ଯ୍ୟ ପରିବାରର ଅତୀତ ଇତିହାସ ହିଁ ଦାୟୀ। କେବଳ ଶ୍ରମ ଓ ସେବା ଦ୍ୱାରା ସେହି ଦୂରତ୍ୱର ପାହାଡ଼କୁ ଘୁଞ୍ଚାଇ ଦେଇପାରିବ ନାହିଁ। ହୁଏତ ସାରା ଜୀବନ ହନ୍ତସନ୍ତ ହୋଇ ତାକୁ ଏହାର ମୂଲ୍ୟ ଦେବାକୁ ହେବ। ବିନା ଅପରାଧରେ ସେ ଆଜି ଏହି ଅନ୍ଧ ସାମାଜିକତାର ଶିକାର ହୋଇଛି। ଏଥିରୁ ମୁକ୍ତି ନାହିଁ। ନିରୁପମା ପୋଥିଟାକୁ ବାନ୍ଧି ରଖିଥିଲା। ଚିତ୍ ହୋଇ ଶୋଇ ଚିନ୍ତା କରିବାକୁ ଲାଗିଲା ନିଜର ଭବିଷ୍ୟତ। ବିଶ୍ୱବିଦ୍ୟାଳୟର ଉପାଧିଧାରିଣୀ ଶିକ୍ଷିତା ନାରୀ ସେ। ସେ କ'ଣ ଏଇ ସଂକୀର୍ଣ୍ଣ ଜାତିଆଣ ଭାବକୁ ଡରି ହାରିଯିବ? ବଞ୍ଚିବାର ନୂଆ ରାସ୍ତା କ'ଣ ତା ଆଖି ଆଗରେ କିଛି ନାହିଁ। ନିର୍ମଳକୁ ଦାୟୀ କରି କିଛି ଲାଭ ନାହିଁ। ସେଭଳି ମଧ୍ୟ ସେ ଶିକ୍ଷିତ, ସଭ୍ୟ। ଏ ଜାତିଆଣ ସଂକୀର୍ଣ୍ଣତା ତାର ପୌରୁଷକୁ କଳଙ୍କିତ କରିପାରି ନଥିଲା। ସେଥିପାଇଁ ଏତେ ସରଳ ବିଶ୍ୱାସରେ ଘରର ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ସେ ତାକୁ ବିବାହ କଲା। ନିଜ ପ୍ରିୟତମର ସେ ନିର୍ମଳ ଭଲ ପାଇବାକୁ ସେ ଭୁଲ ବୁଝିପାରିବ ନାହିଁ। ପୁରୁଷ ବାହାର ଜଗତର ଲୋକ, ନାରୀ ଘର ଭିତରର। ନାରୀ ପୁରୁଷକୁ ଘରର ଜଞ୍ଜାଳକୁ ଯେତେ ମୁକ୍ତ ରଖିପାରିବ, ବାହାରରେ ନିଜ କର୍ତ୍ତବ୍ୟ ସେତେ ଭଲ ଭାବରେ ତୁଲାଇବାକୁ ପୁରୁଷ ସମର୍ଥ ହୋଇପାରିବ। ଘର ଭିତରର ସବୁ ଦାୟିତ୍ୱ ନିଜେ ତୁଲାଇ ସ୍ୱାମୀକୁ ଜଞ୍ଜାଳମୁକ୍ତ କରିବା ସ୍ତ୍ରୀର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ପାଳନରେ ହେଳା କରିପାରିବ ନାହିଁ ନିରୁପମା। ଜାତିଆଣ ଭାବ କିଛି ନୁହେଁ। ସବୁ ମଣିଷ ଭଗବାନଙ୍କ ସନ୍ତାନ, ଏକଥା ଶାଶୁଙ୍କୁ ବୁଝାଇବାକୁ ଏଡ଼େ ସହଜ ନୁହେଁ। ବଂଶାନୁକ୍ରମିକ କୁସଂସ୍କାର ଏତେ ସହଜରେ ଦୂରେଇ ହେବ ନାହିଁ। ତାକୁ ତାର କାମ ତ୍ୟାଗ ଦ୍ୱାରା ବୁଝାଇବାକୁ ହେବ ଯେ ପଣ୍ଡା ଘରର ଝିଅ ହେଲେ ବି ଆଚାର୍ଯ୍ୟ ପରିବାରର ବୋହୂ ହେବାର ଯୋଗ୍ୟତା ତାଠାରେ ଆଦୌ କମ୍ ନାହିଁ। କିନ୍ତୁ ସେ ରାସ୍ତା କ'ଣ ଏଡ଼େ ସହଜ, ସରଳ? ଗୋଟିଏ ମାତ୍ର ରାସ୍ତା ନିରୁପମା ଆଖିରେ ସିଧା ପଡ଼ିଛି। ସେ ଏ ଗାଁ ଛାଡ଼ି ସ୍ୱାମୀଙ୍କ ପାଖକୁ ଚାଲିଯିବ। ସେଥିପାଇଁ ନିମନ୍ତ୍ରଣ ମଧ୍ୟ ସେ ପାଇଛି। କିନ୍ତୁ ତାହେଲେ ସେ ଆଚାର୍ଯ୍ୟ ପରିବାରର ବୋହୂ ହୋଇପାରିବ ନାହିଁ, ନିର୍ମଳର ସ୍ତ୍ରୀ ହୋଇପାରେ। ନିରୁପମା ନିଜ ମନଟାକୁ ଟାଣ କଲା।
शेष पर्यंत सुधा ए परिवार बोहू हेबाकू चेष्टा करिबो ए सामाजिक अपमान को सहजरे मानि नहीं पराजित होई पारिबो नाही। दुख कष्ट जंत्रणा अपमानर आशंकारे आखिपतातार लुहरे उद्वेलित होई उठिला। हेमांगिनी डाकिले, शोईपड़िलु को बोहू, पोथी कौन है? निरुपमा कहला, नाई बो मु चेईची। हेमांगिनी कक्ष भितर आसिले, पचारिले, पढ़िलु से पोथी? अरे तू कांदुछु जे? आखिरु लुह पोछि देई निरुपमा कहला, पढ़िली बो, बापा जहा कहि जाइछंती सत। ए परिवार खांटी आर्य ब्राह्मण वंशरू जात। मु ए परिवार रे कलंक लगाइली। निरुपमा कंठ रुद्ध हैला। बोहूर मनखोला कथा शुणी हेमांगिनी भी विह्वलता हेले। थरे निरुपमार मुह आउ थरे आकाश को चाही गोटाए दीर्घ निश्वास पकाइले। कहले, भागवतरे अछि, करी कराउ थाए मुहि मो बिनु अन्य गति नाही। भागवत बाणी कण मिछ? तू ए परिवार कलंक लगाई नाहु। तांकर इच्छा मा, आमे केवल निमित्त मात्र। हेले मो आखि आगरे। हेमांगिनी आहत दीर्घश्वास कक्षर वायुमंडल भाराक्रांत होई उठिला। दम नहीं से कहले, पोथी दे माँ, गादी रे रखिदिए। पोथीटा शाशुଙ୍କ हाथ को बढ़े देबा बेले निरुपमार हाथटा थरी उठिला। देहरे ओभरकोट को चापी धरी निर्मल बाहर को आसिला। नवेम्बर शीत एठारे एते प्रबल एकथा से अनुमान करि पारि नथिला। ता होइथिले आउ किछि गरम पोशाक हुए तो से सांगरे आनी थांता। डाक बंगला प्राय निर्जन। पहाड़िया अंचल बुदुबुदिया जंगल। असुमारी फूल फुटिछि गछर डाल डाले, पत्रर फांके फांके। शीत ही फूलर ऋतु। फूलर महोत्सव ए नवेम्बर पुष्पवती। लंबा ओभरकोट को देहरे आउ थरे चापी धरी निर्मल किछि परिमाण रे काल्पनिक उष्मता देहरे संचय करबाकू चेष्टा कला। किंतु एथर ताको निश्चाटिया लागिलानी। उपरिस्थ जिला हाकिमଙ୍କ सहित से अंचल को आसीथिला, तांको सहित फेरी जाइथिले भल होइथांता। गला बेले सेमाने भी डाकुथिले, किंतु निज तरफरु फेरिबाकू राजी हेला नहीं। तार अनेक काम बाकी पड़िछि। बंटा हेबाकू आसीथिबा दुग्ध गुंडर हिसाब ए पर्यंत सुद्धा से प्रस्तुत करि पारला नहीं। जिला परिषदर जने टाणुआ सभ्यଙ୍କ घरକୁ किछि टीण दूध चली जाइछि, ताकू अन्य बाटरे खर्च हिसाब आनिबाकू पड़िबो। भाउचर रसीद अनेक कथार जंजाल। पुणी उपरिस्थ जिला हाकिमଙ୍କର रहणी खर्च, विदेशी पानीयर खर्च एथर बेसी होइगला। से सब खर्च को पुणी समतुल करबाकू पड़िबो। कागजपत्र ठीक ठाक न रखिले सरकारी चाकरी तालगछ छाई। शीतटा खूब बेसी परिमाण रे आज अनुभूत हेउछि। कौनसी मानसिक उत्तेजना ए शारीरिक शीतलता को पराभूत करबाकू अक्षम। देह चारिआडे कंटा भली फोड़ी होई जाउछि। ए नवेम्बर शीत, अथच ए लंबा ओभरकोटा। निर्मल सचेतन हेला। से सरकारी कर्मचारी जनतार सेवक। निजर दुख कष्ट को एते गभीर भाव में भाविबा ता पक्षरे अनुचित। पहाड़िया अंचल ए स्थानर आदिवासी अर्धनग्न, किंतु कर्मभीर नुहंते। शीत तांक देहरे कंटा भली फोड़ी जाई कष्ट दिए नहीं। शीतलतार अश्लेष बोली देई काम करबाकू उत्साहित करे। डाकबंगला भितर को जाए गोटे चेयर रे बसिला निर्मल। झरका सबू बंद करथिला। तापरे कांथ आलमीरा रे थुआ होइथिबा केतेटा शून्य बोतल को चाही से मने मने हसिला। लोकंक पाखरे ऑफिसर बोली तार जेतिके सम्मान अहंकार, उपरिस्थ हाकिमंक पाखरे से सेतिके विनीत ओ आज्ञाधीन। किछि दिन परे ए रास्ता देई से जेबे तांको आसन को जाई परिबो, तेबे तार अधीनस्थ ऑफिसर ता पई मध्य एही भली व्यवस्था करिवे। कुकुड़ा पर्यंत सबू खोजी आनिबे। बोतल ठारू आरंभ करी कुकुड़ा पर्यंत सबू खोजी आनिबे। सरकारी चाकरीर एही हला धारा। एथिपाई मुंड खर्च करबाकू पड़े नाही। जो मानकर मुंड बोली एक विचक्षण वस्तु अछि, सेमाने सरकारी चाकरी रे बेसी दिन तिष्ठन्ति नाही। तिष्ठि गले भी सेमानकर कोनोसी उन्नति घटे नाही। निर्मल जाने जिला परिषदर टाणुआ सभ्यଙ୍କ व्यक्तिगत व्यवहार रे लागिथिबा गुंडदुग्ध हिसाब को सरकारी खर्च हिसाब रे पकाइबा तार काम नुहे। उपरिस्थ सरकारी कर्मचारी मानक पई बोतल, कुकुड़ा इत्यादि व्यवस्था करिबा तार कार्यर अंतर्भुक्त नुहे।
ଏଥିପାଇଁ ତାକୁ କେହି ବାଧ୍ୟ କରିପାରିବେ ନାହିଁ। କିନ୍ତୁ ପାଣିରେ ଘର କରି କୁମ୍ଭୀର ସାଙ୍ଗରେ କଳି କଲେ ଚଳେ ନାହିଁ। ସରକାରୀ ଚାକିରି କରି ଠିକ୍ ସେହିପରି ସ୍ୱାଧୀନ ମତ ପୋଷଣ କରିବା ମଧ୍ୟ ସମ୍ଭବ ନୁହେଁ। ନିର୍ମଳ ବେଳେବେଳେ ଭାବେ ସେ ସରକାରୀ ଚାକିରି ଛାଡ଼ିଦେବ। କିନ୍ତୁ ନିରୁପମା ଓ ତାର ଆଗାମୀ ସଂସାରର ଛବିକୁ ସ୍ମରଣ କରି ସେ ଡରିଯାଏ। ଗାଁରେ ଥିବା ସମ୍ପତ୍ତିରେ ହୁଏତ ତାର ପେଟ ଅପୋଷ ରହିବ ନାହିଁ, କିନ୍ତୁ ସମ୍ମାନ ମିଳିବ ନାହିଁ। ସରକାରୀ ଚାକିରି କେବଳ ବଞ୍ଚିବାର ଆର୍ଥିକ ସମ୍ବଳ ଯୋଗାଏ ନାହିଁ, ସାମାଜିକ ସମ୍ମାନ ମଧ୍ୟ ବୃଦ୍ଧି କରେ। ଜେଜେଙ୍କର ଯଜମାନୀ ଯାଇଥିଲା, ନନାଙ୍କର ଜମିଦାରୀ ମଧ୍ୟ ଗଲା। ସରକାରୀ ଚାକିରିକୁ ବାଦ ଦେଲେ ଆଉ କେଉଁ ବାଟ ତା ପାଇଁ ଖୋଲା ଅଛି? ନିର୍ମଳ ନିଜ ମନକୁ ଆଉ ଥରେ ବୁଝାଇଲା। ସରକାରୀ ଚାକିରି କେବଳ ଦାସତ୍ୱ ନୁହେଁ, ଏଥିମଧ୍ୟରେ ପ୍ରଭୁତ୍ୱ ଅଳ୍ପ ନାହିଁ। ଦାସତ୍ୱ ପ୍ରଭୁତ୍ୱର ବିଚିତ୍ର ମିଶ୍ର ରାଗ ଏ ସରକାରୀ ଚାକିରି। ସ୍ୱାଧୀନଚେତା ଲୋକ ଏଥିରେ ସହଜରେ ପଶିବାକୁ ଚାହେଁ ନାହିଁ, କିନ୍ତୁ ଥରେ ପ୍ରବେଶ କଲା ପରେ ଆଉ ପ୍ରସ୍ଥାନ କରିବାକୁ ମଧ୍ୟ ଇଚ୍ଛା କରନ୍ତି ନାହିଁ। ନିର୍ମଳ ଜାଣେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ସରକାରୀ ଚାକିରି କରିଥିବା ବେଳେ ବିରକ୍ତ ହୋଇ ଅନେକ ଥର ଇସ୍ତଫା ଦେବାର ଧମକ ଦିଅନ୍ତି, କିନ୍ତୁ ଅବସର ନେଲା ବେଳେ କିଛି ଦିନ କାର୍ଯ୍ୟକାଳ ବଢ଼ାଇବା ପାଇଁ ଅନୁରୋଧ ପତ୍ର ଲେଖି ସେମାନଙ୍କ କଲମରୁ କାଳି ସରିଯାଏ। କାହିଁକି, କ'ଣ ପାଇଁ? ଡାକବଙ୍ଗଳାର ସେହି ଶୀତ ଜର୍ଜରିତ କୋଠରୀରେ ବସି ଡେପୁଟି କଲେକ୍ଟର ନିର୍ମଳ ଚନ୍ଦ୍ର ସରକାରୀ ଚାକିରିର ସେ ବ୍ରହ୍ମାଣ୍ଡ ବ୍ୟାପୀ ବିଶ୍ୱରୂପକୁ ନିରୀକ୍ଷଣ କରି ଦେଖିଲା। ମନେ ପକାଇଲା, ସରକାରକୁ ଚଳାଇବା ପାଇଁ ବିଦେଶୀ ସରକାର ହୁଏତ ଏ ସରକାରୀ ଚାକିରି ସଂସ୍ଥାର ମୂଳଦୁଆ ପକାଇଥିଲେ, କିନ୍ତୁ କାଳକ୍ରମେ ଆଜି ଏହି ସଂସ୍ଥା ଏପରି ସର୍ବବ୍ୟାପୀ ସର୍ବଶକ୍ତିମାନ ରୂପ ଧାରଣ କରିଛି ଯେ ସରକାରକୁ ବାଦ ଦେଲେ ଦେଶର ଶାସନ ଚାଲିବ, କିନ୍ତୁ ସରକାରୀ ଚାକିରିଆଙ୍କୁ ବାଦ ଦେଲେ ଅବସ୍ଥା ଅଚଳ। ମନେ ମନେ ଏହି ସରକାରୀ ଚାକିରିର ଜୟଗାନ କଲା ନିର୍ମଳ। ତାପରେ ନିଃଶବ୍ଦରେ ଉଠି ଛାତି ଉପରେ ହାତକୁ ଛକ ଧରି ସେ ବାହାରକୁ ପଳାଇ ଆସିଲା। କାମ ଅନେକ ବାକି, କିନ୍ତୁ କିଛି କରିବାକୁ ସ୍ପୃହା ଆସୁନାହିଁ। ବାବୁ, ନିର୍ମଳ ଫେରି ଚାହିଁଲା। ଡାକବଙ୍ଗଳାର ପିଅନଟା ସତ୍ରସ୍ତ ଭାବରେ ଠିଆ ହୋଇଛି। ଓଠରେ ତାର ଉଷ୍ମକ ପ୍ରଶ୍ନର ଇଙ୍ଗିତ। ମୋତେ ଡାକିଲୁ? ହଁ ଆଜ୍ଞା। ଏ ଜିନିଷଟା? ନିର୍ମଳ ହାତକୁ ସେ ବଢ଼ାଇ ଦେଲା ଗୋଟାଏ ସୁନାର ଲକେଟ୍। ନିର୍ମଳର ଚିହ୍ନିବାରେ ବିଳମ୍ବ ହେଲା ନାହିଁ। ଏ ଲକେଟ୍ ସ୍ୱାସ୍ଥ୍ୟ ପରିଦର୍ଶିକା ମିସ୍ ମାୟା ବାନାର୍ଜୀଙ୍କର। ହୁଏତ ଭୁଲରେ କେମିତି ପଡ଼ିଯାଇଥିବ। ସୁନାର ମୂଲ୍ୟବାନ ଲକେଟ୍ ପାଇ ସୁଦ୍ଧା ଆତ୍ମସାତ୍ ନ କରି ଫେରାଇ ଦେଇଥିବାରୁ ସେ ପିଅନ ସାଧୁତାର ମନକୁ ମନ ପ୍ରଶଂସା କଲେ। ବୁଢ଼ା ଲୋକ, ଆଦିବାସୀ, ଲୋଭର ସର୍ବଗ୍ରାସୀ କ୍ଷୁଧା ସେଥିପାଇଁ ତାକୁ ବୋଧହୁଏ ଅମଣିଷ କରେ ନାହିଁ। ପିଅନ ଚାଲି ଯାଇଥିଲା। ସୁନାର ସେ ଚକ୍ ଚକ୍ ଲକେଟ୍ଟାକୁ ନିରୀକ୍ଷଣ କରି ମିସ୍ ବାନାର୍ଜୀ କଥା ମନେ ପକାଉଥିଲେ ନିର୍ମଳ। ଭାରି ଭଦ୍ର ମିଷ୍ଟଭାଷିଣୀ ମହିଳା। ଅଳ୍ପକେ ଏଥର ପରିଚୟ ମଧ୍ୟରେ ସେ ନିର୍ମଳକୁ ବେଶ୍ ପ୍ରଭାବିତ କରିପାରିଛନ୍ତି। ସ୍ୱାସ୍ଥ୍ୟ ପରିଦର୍ଶିକା ଭାବରେ ପରିବାର ନିୟନ୍ତ୍ରଣ ଯୋଜନା କାର୍ଯ୍ୟକାରୀ କରିବା ଦାୟିତ୍ୱରେ ସେ ଅଞ୍ଚଳରେ ଅଛନ୍ତି। ଏ ଅଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟ ନୁହେଁ, ହାକିମଙ୍କ ସ୍ୱାସ୍ଥ୍ୟ ପରିଦର୍ଶନ ହିଁ ତାଙ୍କର ପ୍ରଧାନ କାର୍ଯ୍ୟ ହୋଇ ଉଠିଛି। ସେଥିପାଇଁ ମିସ୍ ବାନାର୍ଜୀ ତା ପାଖରେ ଅନୁଯୋଗ କରୁଥିଲେ। ଜିଲ୍ଲା ହାକିମ ସାହେବଙ୍କର ଅନେକ ପ୍ରକାର ରୋଗ, ରକ୍ତଚାପଠାରୁ ଆରମ୍ଭ କରି ଯକୃତ ଯନ୍ତ୍ରଣା ପ୍ରଭୃତି ଜଟିଳ ରୋଗ ଔଷଧ ଅପେକ୍ଷା ଶୁଶ୍ରୂଷା ତାଙ୍କର ଏ ବୃଦ୍ଧ ବୟସରେ ବେଶୀ ଦରକାର। ମିସ୍ ବାନାର୍ଜୀ କନ୍ୟା ଭଳି ପାଖେ ପାଖେ ରହି ସବୁବେଳେ ସେବା କରନ୍ତି। ଫଳରେ ନିଜ କର୍ତ୍ତବ୍ୟ ସେ କରିପାରୁନାହାନ୍ତି ବୋଲି ଦୁଃଖ କରୁଥିଲେ। ନିଜେ ଏ ଜିଲ୍ଲାର ବଦଳି ହୋଇଯିବା ପାଇଁ ଥରେ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସାହେବଙ୍କ ଚେଷ୍ଟା ଫଳରେ ତାହାର ବ୍ୟର୍ଥ ହେଲା। ମିସ୍ ବାନାର୍ଜୀ କହୁଥିଲେ, ମୁଁ ରାକ୍ଷସ ଆଉ ଗଭୀର ସମୁଦ୍ର ଏ ଦୁଇଟି ବିପଦ ମଝିରେ ନିଃସହାୟ ଭାବରେ ଠିଆ ହୋଇଛି। ଗୋଟାଏ ପାଖରେ ମୋର ନିଜର କର୍ତ୍ତବ୍ୟ, ଅପରପକ୍ଷରେ ଜିଲ୍ଲା ସାହେବଙ୍କର ସ୍ୱାର୍ଥପରତା। ଏ ଦୁଇଟି ଦିଗ ଚାପରେ ମୁଁ ପେଶୀ ହୋଇଯାଉଛି। ଅଫିସରମାନେ ସ୍ୱାର୍ଥପର ହେଲେ ଉପାୟ କ'ଣ? ଏଥିପାଇଁ ପୁଣି ବାହାର ଲୋକଙ୍କ ସମାଲୋଚନା ବି ମୋତେ ସହିବାକୁ ହେଉଛି। ମିସ୍ ବାନାର୍ଜୀଙ୍କ ଅନୁଯୋଗର ଆନ୍ତରିକତାରେ ମୁଗ୍ଧ ହୋଇଥିଲା ନିର୍ମଳ। କର୍ତ୍ତବ୍ୟ ପ୍ରତି ଏପରି ପ୍ରଗାଢ଼ ନିଷ୍ଠା ଦେଖି ନିଜେ ଅନୁପ୍ରାଣିତ ହୋଇଥିଲା। ମିସ୍ ବାନାର୍ଜୀ ବାସ୍ତବରେ କର୍ମରଙ୍କୁଣୀ। କାମ ନଥିଲେ ସେ ରୁଗୁଣ ବୋଧ କରନ୍ତି। ନିନ୍ଦା ପ୍ରଶଂସାକୁ ଖାତିର ନ କରି କାମ କରିଯିବା ତାଙ୍କର ଏକ ପ୍ରକାରର ନିଶା। ତିଳକୁ ତାଳ କରିବା ଲୋକଙ୍କର ଗୋଟାଏ ଅଭ୍ୟାସ। ମିସ୍ ବାନାର୍ଜୀଙ୍କୁ ନେଇ ତା ନାମରେ ମଧ୍ୟ କମ୍ ଚୁପଚାପ କଥାବାର୍ତ୍ତା ହୋଇନି। ଆଉ ସେ ଜାଣେ ଏ ଅପପ୍ରଚାର ହିଁ ତା ନିଜ ଅଫିସରୁ ଆରମ୍ଭ ହୋଇଥିଲା।
ମିସ୍ ବାନାର୍ଜୀ ସେ ଦୃଷ୍ଟିରୁ ଦୁଃସାହସୀ। ସେ ଯୁକ୍ତି କରନ୍ତି ଅନ୍ଧବିଶ୍ୱାସ ମାନସିକ ସଂକୀର୍ଣ୍ଣତା ଲୋକଙ୍କ ଭିତରୁ ଦୂର ନ କଲେ କୌଣସି ଅର୍ଥନୈତିକ ଯୋଜନା ସଫଳ ହେବ ନାହିଁ। ବିଶେଷତଃ ପରିବାର ନିୟନ୍ତ୍ରଣ ଯୋଜନା ଭଳି ଜଟିଳ ସମସ୍ୟାକୁ ଲୋକଙ୍କ ଆଗରେ ଥୋଇଲା ବେଳେ ରୀତିମତ ଦୁଃସାହସ ଥିବା ଦରକାର। ଗାଁ ଲୋକ ମୋତେ କ'ଣ କହନ୍ତି ଜାଣନ୍ତି? କହନ୍ତି ତମେ ତ ମା ବାହା ହେବ ନାହିଁ, ପିଲା ଜନ୍ମ ବିଷୟରେ କ'ଣ ଜାଣ, ଆଉ ତାର ନିୟନ୍ତ୍ରଣ ବିଷୟରେ ତମ ଉପଦେଶ ଆମେ କାହିଁକି ଶୁଣିବୁ? ଆପଣ ଏ ପ୍ରଶ୍ନର କ'ଣ ଉତ୍ତର ଦେବେ କୁହନ୍ତୁ? କଥା କହିସାରି ମିସ୍ ବାନାର୍ଜୀ ହସି ପକାଇଥିଲେ। ତାଙ୍କ ହସ ସତରେ ଲମ୍ବାଳିଆ ମୁହଁକୁ ବେଶ ମାନେ। ନିର୍ମଳ ମିସ୍ ବାନାର୍ଜୀଙ୍କ ସେ ସଦା ଉତ୍ଫୁଲ୍ଲ କର୍ମଚଞ୍ଚଳ ମୁହଁଟି ଦୃଶ୍ୟ ସ୍ମରଣ କରି ଲକେଟ୍କୁ ଟେବୁଲ ଡ୍ରୟାରରେ ରଖିଦେଲା। ଡାକବଙ୍ଗଳାର ଚତୁଃପାର୍ଶ୍ୱ ଘେରି ରାତ୍ରି ଆସିଲା। ନିର୍ଜନ ଡାକବଙ୍ଗଳାରେ ରାତ୍ରିଟା ମନେ ହେଲା ଏକ ରହସ୍ୟମୟ ରାକ୍ଷସୀ ଭଳି। ଶୂନ୍ୟତା ଶୀତଳତାରେ ନିର୍ମଳର ସୁନିଦ୍ରା ହେଲା ନାହିଁ। ମିସ୍ ବାନାର୍ଜୀଙ୍କ ବଦଳରେ ମନେ ପଡ଼ିଲା ନିରୁପମାର କଥା। ଗସ୍ତରୁ ଫେରି ବସାରେ ପାଦ ଦେଲେ ଆତ୍ମୀୟ ସ୍ୱଜନଙ୍କୁ ଦେଖି ସବୁ ଦୁଃଖ ଭୁଲି ହୋଇଯାଏ। ଅବସାଦ ବଦଳରେ ପ୍ରସନ୍ନ ପ୍ରଶାନ୍ତିରେ ଭରି ଉଠେ ଦେହମନ। ସେ ଦେଖିଛି କଲେଜରୁ ଫେରିବା ସାମାନ୍ୟ ବିଳମ୍ବ ହେଲେ କିପରି ଉଦ୍ବେଗରେ ଅସ୍ଥିର ହୋଇ ଉଠନ୍ତି ଶ୍ୟାମଳୀ ନୂଆଓ। ଅଥଚ ସେ ଗସ୍ତରୁ ଫେରିଲେ ନିର୍ମଳ ଜାଣେ କୌଣସି ଉଦ୍ଦେଶ୍ୟ ରଖି ନିରୁପମା ତା ପାଖକୁ ଆସିବା ଲାଗି ମନା କରୁନାହିଁ। ବୋଉ ପ୍ରତି, ପରିବାର ପ୍ରତି ତାର କର୍ତ୍ତବ୍ୟ ସେ ପାଳନ କରୁଛି। କିନ୍ତୁ କେଜାଣି କାହିଁକି ତାର ଏହି କର୍ତ୍ତବ୍ୟ ପାଳନ ନିର୍ମଳର ମନେ ହେଉଛି ଏକ ନିଷ୍ଠୁର ପ୍ରତ୍ୟାଖ୍ୟାନ ଭଳି। ବାହାଘର ପରେ ଶିକ୍ଷିତା ବୋହୂ ସ୍ୱାମୀ ସହିତ ସହରକୁ ପଳାଇ ଆସିବାକୁ ବ୍ୟସ୍ତ ହୋଇ ଉଠନ୍ତି। ଏଥିରେ ଥାଏ ତାଙ୍କ ସ୍ୱାମୀ ପ୍ରୀତିର ଗଭୀର ବ୍ୟଞ୍ଜନା। ଏ ଧାରଣା ଶୁଣି ଶୁଣି କିପରି ତା ମନରେ ବଦ୍ଧମୂଳ ହୋଇଯାଇଥିଲା। ନିରୁପମା ତାର ସେ ଧାରଣା ବଦଳାଇ ଦେବା ପରେ ତା ମନ କେଜାଣି କାହିଁକି ଅବୁଝା ଅଭିମାନରେ ଭରି ଉଠୁଛି। ନିରୁପମା ତା ସହିତ ଆସିବାକୁ ବସିଥିଲେ ସେ ହୁଏତ ନିଜେ ବୋଉର ସେବା ପାଇଁ ତାକୁ କିଛି ଦିନ ଗାଁରେ ରହିବାକୁ କହିଥାନ୍ତା। ତା ହୋଇଥିଲେ ସେ ବୁଝିଥାନ୍ତା ଯେ ତା ସ୍ତ୍ରୀ ତା ପ୍ରତି ଗଭୀର ଭାବରେ ଅନୁରକ୍ତା। କିନ୍ତୁ ତାର ଅନୁରୋଧ ସତ୍ତ୍ୱେ ସେ ଘର ସଂସାରର ବାହାନା ଆଳ କରି ତା ପାଖକୁ ଆସିବା ଲାଗି ରାଜି ନୁହେଁ। ଆଗ ଭଳି ତାହେଲେ ତାକୁ ଆଉ ଭଲ ପାଉନାହିଁ ନିରୁପମା। ରାଗ ନୁହେଁ, ଅଭିମାନରେ ନିର୍ମଳର ମୁହଁ ଭାରି ଭାରି ହୋଇ ଉଠିଲା। ବିସ୍ମୟ ବିମୂଢ଼ ଅନିରୁଦ୍ଧ ଗର୍ଜନ କରି କ୍ଳାନ୍ତ ହେଲା। ତଥାପି ଶ୍ୟାମଳୀ ମୁହଁରେ ପରିବର୍ତ୍ତନର କୌଣସି ଚିହ୍ନ ସୁଦ୍ଧା ଦେଖାଯାଉ ନାହିଁ। ସେ ମୁହଁ ମାଡ଼ି ଶୋଇଛି। ଝିଅକୁ ଟିକିଏ ସଟି ଫୁଡ଼ ଖୁଆଇ ଦେଇ ଆର ଘରେ ଶୁଆଇ ଦେଇଛି। ତାର ଏକା ଜିଦ୍ ସେ ଆଜି ରୋଷେଇ କରିବ ନାହିଁ। କଲେଜ ଯିବା ବେଳ ପାଖ ହୋଇ ଆସିଲାଣି। ବୁଝାଇବା ଯେ ଥକିଗଲାଣି ଅନିରୁଦ୍ଧ। ରାଗ ବିରକ୍ତିରେ ଗାଳି ଦେଇ ଦେଇ ସେ ଖୋସାମତ ମଧ୍ୟ ଅନେକ କରି ସାରିଲାଣି। ଆଶ୍ଚର୍ଯ୍ୟ, ତାର କୌଣସି କଥାରେ କାନ ଦେଇନାହିଁ ଶ୍ୟାମଳୀ। ସ୍ୱାମୀ ସ୍ତ୍ରୀଙ୍କ କଳହ କିଛି ନୂଆ ନୁହେଁ। ଅନିରୁଦ୍ଧର 7 ବର୍ଷର ବିବାହିତ ଜୀବନରେ ଏପରି କଳହ ଅନ୍ତତଃ 1000 ଥର ହୋଇଥିବ। ଟିକିଏ କଥାରେ ରାଗ ରୁଷା, ମୁହଁ ଫୁଲା। କିନ୍ତୁ ସେ ମୁହଁ ଫୁଲା ବେଶୀ ସମୟ ସ୍ଥାୟୀ ନୁହେଁ। ପାଣିର ଗାର ପରି, ସକାଳର କାକର ପରି ତାର ମୁହୂର୍ତ୍ତ କେତୋଟିରେ ତୁଟିଯାଏ। ପାରିବାରିକ ଜୀବନର ଶାନ୍ତ ସମତଳ ପରିବେଶ ମଧ୍ୟରେ ଏହି ମୁହଁ ଫୁଲାଫୁଲି ରାଗ ରୋଷ ପ୍ରାଣଚାଞ୍ଚଲ୍ୟ ସୃଷ୍ଟି କରେ, ଜୀବନୀ ଶକ୍ତିର ସୂଚନା ଦିଏ। ସେଥିପାଇଁ ଅଯଥାରେ ବେଳେବେଳେ ଶ୍ୟାମଳୀକୁ ରଗାଇ ଅନିରୁଦ୍ଧ କୃତ୍ରିମ ଅକାରଣ ରାଗ ଅଭିମାନର ପରିବେଶ ମଧ୍ୟ ଅନେକ ଥର ସୃଷ୍ଟି କରିଛି। କିନ୍ତୁ ଆଜିର ରାଗମାତ୍ରା ଅତିକ୍ରମ କରିଛି। ମନେ ହେଉଛି ଶ୍ୟାମଳୀ ମନର ସଞ୍ଚିତ ରାଗ କ୍ରୋଧ ଯେପରି ଆଜି ଲାଭାସ୍ରୋତ ଭଳି ପାରିବାରିକ ଜୀବନର ସେ ନିଶ୍ଚଳ ଶାନ୍ତିର ପାହାଡ଼କୁ ବିଦୀର୍ଣ୍ଣ କରି ଆତ୍ମପ୍ରକାଶ କରୁଛି। ଖୁବ୍ ସହଜରେ ଏ ରାଗର ଉପଶମ ହେବ ନାହିଁ। ଅଥଚ ଏହାର କାରଣ କିଛି ନୁହେଁ, ଅବାନ୍ତର। ଏସବୁ କଥାକୁ ଗୋଟିଏ ସନ୍ତାନର ଜନନୀ ଶ୍ୟାମଳୀ ଆଜି ବିଶ୍ୱାସ କରି ଘରର ରୋଷେଇ ବନ୍ଦ କରୁଛି। ଏକଥା ନିଜ ଅନିରୁଦ୍ଧ ବିଶ୍ୱାସ କରିପାରୁନାହିଁ। ନା, ଆଉ ହେବ ନାହିଁ। ହୋଟେଲରେ ଖାଇବାକୁ ହିଁ ହେବ। ଝଡ଼ବଳି ପ୍ୟାଣ୍ଟ ଉପରେ ହାୱାନ୍ଟା ଗଳେଇ ଦେଇ କଲେଜ ଯିବା ପାଇଁ ବାହାରି ପଡ଼ିଲା ଅନିରୁଦ୍ଧ। କିନ୍ତୁ କକ୍ଷ ବାହାରକୁ ଗୋଡ଼ ପକାଇବା ପାଇରେ ପୁଣି ପାଦ ତାର ସ୍ଥିର ହୋଇଗଲା। ସେ ହୋଟେଲରେ ଖାଇନେବ, କିନ୍ତୁ ଶ୍ୟାମଳୀ? ରାଗ ବ୍ରହ୍ମଚଣ୍ଡାଳ। କିଏ ଜାଣେ, ଦିନଟା ଯାକ ଉପାସ ମଧ୍ୟ ସେ ରହିଯାଇପାରେ। ଆଉ ନିଜେ ହୋଟେଲରେ ଖାଇ କଲେଜରୁ ଫେରି କେଉଁ ମୁହଁରେ ସେ ଶ୍ୟାମଳୀକୁ ଅନଶନ ଭଙ୍ଗ କରିବାକୁ କହିବ? ହୁଏତ ସେ ଉପାସ ରହିଗଲେ ଶ୍ୟାମଳୀ ଉପରେ ତାର କିଛି ପ୍ରଭାବ ପଡ଼ିପାରନ୍ତା। କିନ୍ତୁ
ଅନିରୁଦ୍ଧ ସବୁ ପାରେ ପାରେ ନାହିଁ କେବଳ ଭୋକ ସମ୍ଭାଳି। ବର୍ତ୍ତମାନ ଠାରୁ ପେଟ ଭିତରେ ଭୋକର ଇଞ୍ଜିନ ଗର୍ଜନ କଲାଣି। କୋଇଲା ପାଣି ନ ପାଇଲେ ତା ଦେହରେ କଳ ବି ଚାଲିବ ନାହିଁ। ଦୀର୍ଘ 50 ମିନିଟ୍ କରି ସେ ଶ୍ରେଣୀରେ ଭାଷଣ ଦେବ କେମିତି? ଆଜି ପୁଣି ସୋମବାର, ତାର 4ଟା ଜେନେରାଲ କ୍ଲାସ ଟ୍ୟୁଟୋରିଆଲ ନାହିଁ। ବସି ବିଶ୍ରାମ ନେବାକୁ ଫୁରୁସତ ବି ନାହିଁ। ନା ନା, ଅନିରୁଦ୍ଧର ଚିନ୍ତା ଗୋଳମାଳ ହୋଇଗଲା। ଘରକୁ ଫେରିଆସି ଆକୁଳ କଣ୍ଠରେ ସେ ଶ୍ୟାମଳୀକୁ ଡାକିଲା। ଟିକେ ହେଲେ ଥରେ ଶୁଣ। ପଲଙ୍କ ଉପରେ ସେମିତି ଶୋଇ ଶୋଇ ସ୍ୱାମୀଙ୍କ ମୁହଁକୁ ନ ଚାହିଁ ଶ୍ୟାମଳୀ କହିଲା, ବୀରପୁରୁଷଙ୍କ ଭଳି ଜୋତା ମଚମଚ କରି ଚାଲି ଯାଉଥିଲ ତ, ପୁଣି ଫେରିଆସିଲ କାହିଁକି? କ'ଣ ହେଲା? ଅନିରୁଦ୍ଧ ବିରକ୍ତିଭରା କଣ୍ଠରେ କହିଲା, ଖାଇବାକୁ ନ ଦେଲେ ନାହିଁ, କାଗଜଟା ଦେଲେ ଫେରାଇ ଦିଅ। କାଗଜଟା କଥା ଶୁଣି ନିକ୍ଷିପ୍ତ ଅଗ୍ନିକଣା ପେଟ୍ରୋଲରେ ପଡ଼ିବା ଭଳି ରାଗରେ ଜଳି ଉଠିଲା ଶ୍ୟାମଳୀ। କହିଲା, ପୁଣି ସେ ନିଆଚୁଲି କାଗଜ ନା ଧରୁଛ? ସେ କାଗଜ ମୁଁ ଜାଳିଦେବି, ପୋଡ଼ିଦେବି, ଅଗ୍ନିରେ ଦାହ କରିଦେବି। ଏତେ ରାଗରେ ବି ରସିକତା କରିବାର ଲୋଭ ସମ୍ବରଣ କରିପାରିଲା ନାହିଁ ଅନିରୁଦ୍ଧ। କହିଲା, ଦେଖ, ଅଭିଧାନରେ ଜାଳିବା, ପୋଡ଼ିବା, ଦାହ କରିବାର ଅର୍ଥ ଏକ। ସେ ନିରୀହ କବିତା ଲେଖା କାଗଜକୁ ଏତେ ପ୍ରକାରର ପୋଡ଼ିବା କ'ଣ ଦରକାର? ଶ୍ୟାମଳୀର ରାଗ କିନ୍ତୁ ଶାନ୍ତ ହେବାର ନୁହେଁ। ସେ ପାଟି କଲା, ହଁ ହଁ, ସେ କବିତା ମୋ ସଂସାରରେ ନିଆଁ ଲଗାଇ ଦେବାକୁ ବସିଛି। ମୁଁ ସେ କବିତା ଖାତା ସବୁ ପୋଡ଼ିବି, ଏ ବହିପତ୍ର ଖାତା ସବୁ ଜାଳିଦେବି। ସତ କହୁଛି ବୋଉରାଣ, ନା ନା, ଆଇରାଣ ପକାଉଛି। ଶ୍ୟାମଳୀ ପକ୍ଷରେ କିଛି ଅସମ୍ଭବ ନୁହେଁ। ନିଜର ମୂଲ୍ୟବାନ ବହି, କବିତା, ପାଣ୍ଡୁଲିପି କଥା ସ୍ମରଣ କରି ଭୟରେ ଶିହରି ଉଠିଲା ଅନିରୁଦ୍ଧ। ଶାନ୍ତ କଣ୍ଠରେ କହିଲା, ତମର ଆଜି ଏ କ'ଣ ହୋଇଛି ଯେ ତମେ ରଣଚଣ୍ଡୀ ଭଳି ଏମିତି କ'ଣ ହେଉଛ? ଜାଣିଛଟି, ସେ ଖାତା ବହି ଭିତରେ ମୋ MA BA ସାର୍ଟିଫିକେଟ୍ ସବୁ ଅଛି। ଯଦି ସେ ଖାତା ବହି ସାଙ୍ଗରେ ସେସବୁ ଜଳିଯାଏ ନା, ତାହେଲେ ଆଜି କ'ଣ ଆଉ କୌଣସି ଦିନ ହେଲେ ଚୁଲି ଉପରକୁ ହାଣ୍ଡି ଯିବ ନାହିଁ। ଏଥର ତକିଆ ମୁହଁ ଟେକି ଶ୍ୟାମଳୀ ଅନିରୁଦ୍ଧ ଆଡ଼କୁ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁଲା। ପଚାରିଲା, ତା ମାନେ? ଅନିରୁଦ୍ଧ ହସ ଚାପି କହିଲା, ତା ମାନେ ଏ ସାର୍ଟିଫିକେଟ୍ ଗୁଡ଼ାଏ ପୋଡ଼ିଗଲେ ମୋ ଚାକିରି ଖଣ୍ଡିକ ବି ଯିବ। ଆଉ ପହିଲା ଦିନ ଟଙ୍କା କେଉଁଠି ଆସିବ ଯେ ଚୁଲି ଉପରକୁ ହାଣ୍ଡି ଯିବ? ମୁହଁକୁ କୁହୁଳେଇ ଶ୍ୟାମଳୀ ଚିତ୍କାର କଲା, କିନ୍ତୁ କାହିଁକି ତମେ ନିଆଚୁଲି କବିତା ଲେଖୁଛ? ସଂସାରରେ କୋଟି କୋଟି ଲୋକ ଅଛନ୍ତି। ତମ ଭଳି କେତେଜଣ ଏମିତି କବିତା ଲେଖି ନିଜର ସୁନାର ସଂସାର ଚୂନା କରୁଛନ୍ତି? କଥା କହିବା ସଙ୍ଗେ ସଙ୍ଗେ ଶ୍ୟାମଳୀର ନୟନ ପ୍ଲାବିତ କରି ଉଦ୍ବେଳିତ ଅଶ୍ରୁର ଧାରା ଶ୍ରାବଣ ଛୁଟି ଲାଗିଲା। ନିଜର ରୋରୁଦ୍ୟମାନ ଅବୁଝା ସ୍ତ୍ରୀକୁ କ'ଣ କହି ବୁଝାଇବ, ସେ କଥା ଭାବିପାରିଲା ନାହିଁ ଅନିରୁଦ୍ଧ। ଶ୍ୟାମଳୀର ମୁଣ୍ଡକୁ ସାଉଳୁ ସାଉଳୁ ସେ କହିଲା, ତମେ କ'ଣ କହୁଛ କବିତା ଲେଖିବା ମୋର ପାପ? ଆଖିର ଲୁହ ହାତନେଡ଼ିରେ ପୋଛି ଶ୍ୟାମଳୀ କହିଲା, ସେ କଥା ମୁଁ କହୁନାହିଁ। ମୋ ମାମୁଁ ପୁଅ ଭାଇ ନଟବର, ପୁଣି ନଟୁ, ଚୋରି, ସୀତା ବନବାସ, ମହିରାବଣ ବଧ କବିତା ଲେଖୁଥିଲା ତ? ହେଲେ ସେ ବହି ବିକି ଘରକୁ ଆଞ୍ଜୁଳା ଆଞ୍ଜୁଳା ଟଙ୍କା ଆଣୁଥିଲା। ଆଉ ତମେ ହାତରୁ ପଇସା ଖର୍ଚ୍ଚ କରି ଡାକରେ ସେ ନୂଆଚୁଲି କବିତା ଛପାଇବାକୁ ପଠାଇବ। ଟଙ୍କା ପଇସା ଦେଖା ନାହିଁ, ଖାଲି ଚିଠି ଚିଠି ଚିଠି। ସେ ଡେଣାକଟା ପରିମାନେ ଆସି ମୋରି ଆଗରେ ତମକୁ କହିବେ। ଲଜ୍ଜା ଓ ଦୁଃଖରେ ଆଉ କିଛି କହିପାରିଲା ନାହିଁ ଶ୍ୟାମଳୀ। ପୁଣି ମୁହଁଟାକୁ ସେ ତକିଆ ଉପରେ ମାଡ଼ିଦେଲା। ହସିବ କି କାନ୍ଦିବ, ରାଗିବ କି ଅଭିମାନ କରିବ, କିଛି ବୁଝିପାରିଲା ନାହିଁ। ଅନିରୁଦ୍ଧ ଅବରୁଦ୍ଧ ଆବେଗରେ ସେ କହିଲା, ମୁଁ ମାନୁଛି ତମ ମାମୁଁ ପୁଅ ଭାଇ ନଟୁ ଚୋରି ସୀତା ବନବାସ କାବ୍ୟର କବି ଶ୍ରୀମାନ ନଟବର ଜଣେ ବିଖ୍ୟାତ କବି, ଆଉ ମୁଁ ଜଣେ ଅପଦାର୍ଥ ଲୋକ। ଏଥର ମନବୋଧ ହେଲା? ତମେ ମୋ ମାମୁଁ ପୁଅ ଭାଇକୁ ଥଟ୍ଟା କରୁଛ? ମୋ ବାପଘର ଲୋକଙ୍କୁ ନିନ୍ଦା? ମୁଁ କହି ରଖୁଛି। ରାଗର ମାତ୍ରାଧିକ ଯୋଗୁଁ ପ୍ରକୃତରେ କିଛି କହିପାରିଲା ନାହିଁ ଶ୍ୟାମଳୀ। ସେ ହୋଇ ସେ କେବଳ କାନ୍ଦିବାକୁ ଲାଗିଲା। ସ୍ତ୍ରୀଙ୍କର ଏଭଳି କାନ୍ଦ ଦେଖି ଅନିରୁଦ୍ଧ କିନ୍ତୁ ମନ ଦୁଃଖ କରିପାରିଲା ନାହିଁ। ବରଂ ଲଘୁ ପରିହାସ ଭରା କଣ୍ଠରେ ସେ ଉତ୍ତର ଦେଲା, ତମ ମାମୁଁ ପୁଅ ଭାଇ ନଟବର ମୋର ମାନ୍ୟ ଲୋକ, ତାଙ୍କୁ କ'ଣ ମୁଁ ଥଟ୍ଟା କରିବି? ନିର୍ମଳ ଠିକ୍ ଫେରୁଥିଲା ସେତିକିବେଳେ। 5 ଦିନ ଗସ୍ତ ପରେ ସେ ସିଧା ବସାକୁ ଆସିଛି। ଅଫିସ୍ ଯାଏ ନାହିଁ। ବନ୍ଧୁ ଅନିରୁଦ୍ଧର ଜୀବନ ନଷ୍ଟ ହୋଇଯିବ କଥା ତା ନିଜ ମୁହଁରୁ ଶୁଣି ସେ ଅପ୍ରତିଭ ହୋଇଗଲା। ପଚାରିଲା, ଜୀବନରେ ଏମିତି ଅସମୟରେ ନଷ୍ଟ ହୋଇଗଲା କାହିଁକି ଅନିରୁଦ୍ଧ? ନିର୍ମଳକୁ ଦେଖି ଚମକି ଉଠିଲା ଅନିରୁଦ୍ଧ। ରୋଷେଇ ହୋଇନି, ନିର୍ମଳ ଖାଇବ କ'ଣ? ଛି ଛି ଛି। ଶ୍ୟାମଳୀ ମଧ୍ୟ ବିବ୍ରତ ହୋଇ ଉଠିଲା। ଲୁହ ଲୁଚାଇବାକୁ ମୁଣ୍ଡର ଓଢ଼ଣା ଲମ୍ବ କରି ଟାଣି ଜିଭ କାମୁଡ଼ି ସେ ଅନ୍ୟ ଘରକୁ ପଳାଇଲା।
ଅନିରୁଦ୍ଧ କହିଲା, ଏଥର ମୁଁ କବିତା ଲେଖା ଛାଡ଼ିଦେବି ନିର୍ମଳ। କବିତା ମୋତେ ଆଜି ଉପବାସ ରଖିଲା, ତତେ ମଧ୍ୟ ଉପବାସ ରହିବାକୁ ହେବ। ଘର ସଂସାର କରି ଆଉ ଯାହା ହେଉ ନ ହେଉ କବିତା ଲେଖିବା ଆଦୌ ଉଚିତ ନୁହଁ। କବିତା ବୁଝିବା ପାଇଁ ନିର୍ମଳ ଜିଜ୍ଞାସା ଦୃଷ୍ଟିରେ ଚାହିଁ ରହିଲା। ଅନିରୁଦ୍ଧ କହିଲା, ବନ୍ଧୁ ଯେତେବେଳେ ତୋତେ ଲୁଚାଇ କିଛି ଲାଭ ନାହିଁ। ମୋର ଗୋଟିଏ କବିତା ନେଇ ଆଜି ଶ୍ରୀମତୀ ଘରେ ରୋଷେଇ ବନ୍ଦ କରିଦେଇଛନ୍ତି। ରାଗରୁଷାରେ ଘର ଅସମ୍ଭାଳ। ନିର୍ମଳ ତା କଥାରେ ଗୁରୁତ୍ୱ ନ ଦେଇ କହିଲା, କବିତା ତ ତୁ ଆଉ ଆଜି ନୂଆ ଲେଖିଲୁ ନାହିଁ, ଅବାଲ୍ୟରୁ ତୁ କବି, ହଠାତ୍? ଅବଶ୍ୟ କବିତା ମୁଁ ଆଜି ପ୍ରଥମେ ଲେଖି ନାହିଁ, କିନ୍ତୁ ମୋର ଜଣେ ଗୁଣମୁଗ୍ଧା ତରୁଣୀ ପାଠିକା ଅକୁଣ୍ଠିତ ପ୍ରଶଂସା ନିଜ ଘରେ ଆଜି ଶୁଣିଲି ପ୍ରଥମ। ସେ କହିଗଲେ ମୋ କବିତାକୁ ସେ ଖୁବ୍ ଭଲ ପାଆନ୍ତି, ମୋତେ ସେଥିପାଇଁ ହୃଦୟ ଭରି ଭକ୍ତି କରନ୍ତି। ବାସ୍, ଏ କଥା ପଦକ ଯେମିତି ଶ୍ରୀମତୀ ଶୁଣିଦେଇଛନ୍ତି, ରାଗରେ ନିଆଁ, ରୋଷେଇ ବନ୍ଦ। କଥା ଅଧା ରଖି ଦୀର୍ଘଶ୍ୱାସ ପକାଇଲା ଅନିରୁଦ୍ଧ। ନିର୍ମଳ ବୁଝିଲା ସାମାନ୍ୟ ଘଟଣା ଶ୍ୟାମଳୀ ନୂଆଙ୍କ ଅବୁଝା ପଣିଆ ଯୋଗୁଁ ଅସାମାନ୍ୟ ପାରିବାରିକ ଦୁର୍ଘଟଣାରେ ପରିଣତ ହୋଇଛି। ତଥାପି ନିଜର ବିସ୍ମୟ ଭାବ ଗୋପନ ରଖି ନ ପାରି ପଚାରିଲା, ଏ କଥା ପାଇଁ ହଠାତ୍? ଅନିରୁଦ୍ଧ କହିଲା, ନା ଭାଇ, ହଠାତ୍ ନୁହେଁ। ମୋର ଦୁର୍ଭାଗ୍ୟ, ମୋ କବିତା ପଢ଼ି ଅନେକ ଗୁଣମୁଗ୍ଧା ପାଠିକା ମୋତେ ପତ୍ର ଲେଖନ୍ତି। ସେସବୁ ପତ୍ର ପଢ଼ି ପଢ଼ି ରାଗଟା ଅନେକ ଦିନ ହେଲା ତ ନୂଆବୋଉଙ୍କ ମନରେ କୁହୁଳୁଥିଲା। ଆଜିର ଘଟଣା ସେ କୁହୁଳା ଧୂଆଁକୁ ହୁତୁ ହୁତୁ ନିଆଁରେ ପରିଣତ କରିଦେଲା। ଅଳ୍ପ ଶିକ୍ଷିତା ବଧୂକୁ ବିବାହ କରିବାର ଏ ପରିଣତି। ନିଜେ ତ କବିତା କିଛି ବୁଝିବେ ନାହିଁ, ଅନ୍ୟ କେହି ବୁଝିବା ପ୍ରଶଂସା କଲେ ସେ ସେତିକି ବି ସହିବେ ନାହିଁ। ସେ ଦୃଷ୍ଟିରୁ ତୁ ଭାରି ଭାଗ୍ୟବାନ ଭାଇ। ନିର୍ମଳ ମନ ହଠାତ୍ ଚାଉଁକିନା ହୋଇଗଲା। ନିରୁପମା, ପ୍ୟାଣ୍ଟ ବଦଳି ହାତ ଧୁଅନ୍ତୁ, ଭାତ ବଢ଼ା ହେଲାଣି। ନିର୍ମଳ ଉଦ୍ଦେଶ୍ୟରେ କଥାପଦକ କହି ଲଜ୍ଜା ଗୁଣ୍ଠିତ ନବବଧୂଟି ଭଳି ଦ୍ୱାରବନ୍ଧକୁ ଆଉଜି ଠିଆ ହେଲା ଆସି ଶ୍ୟାମଳୀ। ଚୁଲି ଉପରକୁ ଭାତ ଯାଇନି, ହଠାତ୍ ଭାତ ଆସିଲା କୁଆଡ଼ୁ? ସ୍ତ୍ରୀଙ୍କ କଥାର ମାୟାଜାଲ ଭେଦ କରି ନ ପାରି ଅନିରୁଦ୍ଧ ଆବାକ୍ କଣ୍ଠରେ ପ୍ରଶ୍ନ କଲା। ଶ୍ୟାମଳୀ କହିଲା, ଯେଉଁ ନୂଆ କୁର୍ଟା ଆଣିଥିଲ ସେଇଟାରେ କେମିତି ରୋଷେଇ ହେଉଛି ଆଜି ପରୀକ୍ଷା କରୁଥିଲି। ସକାଳୁ ସକାଳୁ ଭାତ ଡାଲି ତରକାରୀ ସବୁ ବସାଇ ଦେଇଥିଲି। ବର୍ତ୍ତମାନ ଦେଖିଲି ଚମତ୍କାର, ସିଝି ଯାଇଛି ତ। ତମେ ବି ହାତ ଧୋଇ ଆସ, ମୁଁ ତରକାରୀଟା ଟିକେ ଛୁଙ୍କ କରି ନିଏ। ଶ୍ୟାମଳୀ କଥା ଶେଷ କରି ଯିବାକୁ ବାହାରିଲା। ସକାଳୁ କୁକରରେ ରୋଷେଇ ବସାଥିଲା ଶ୍ୟାମଳୀ। ସେ ଯେଉଁ କୁକରଟା ଆଣିଥିଲା ମାସକ ତଳେ। କୁକରରେ ରୋଷେଇ କରିଛ ଅଥଚ ମୋତେ କହୁନାହ? କଲେଜ ବେଳ ଡେରି ହୋଇଗଲା। ଅନିରୁଦ୍ଧ ଅନୁଯୋଗ ଭରା କଣ୍ଠରେ କହିଲା। ଛୁଙ୍କ କରିବା ପାଇଁ ତରତରରେ ବାହାରିଯିବା ଆଗରୁ ଶ୍ୟାମଳ କହିଲା, ଜାଣେ ଯେ ଆଜି ସୋମବାର, ତମର ପ୍ରଥମ 2 ପିରିୟଡ଼ ଲିଜର। ଶ୍ୟାମଳୀ ନୂଆଙ୍କ ନାଟକୀୟ ଉତ୍କଣ୍ଠା ସୃଷ୍ଟି ତାର ମଧୁର ସମାପ୍ତି ଲକ୍ଷ୍ୟ କରି ମୃଦୁ ମୃଦୁ ହସୁ ହସୁ ନିର୍ମଳ ଟାଇଟା ବେକରୁ ଖୋଲୁଥିଲା। ଆଜି ସୋମବାର, ପ୍ରଥମ 2ଟା ପିରିୟଡ଼ ଲିଜର। ସତେ ତ? ଅନିରୁଦ୍ଧ ନିଜ ସ୍ତ୍ରୀଙ୍କ ସ୍ମରଣ ଶକ୍ତିକୁ ମନେ ମନେ ପ୍ରଶଂସା କଲା। ଅନୁଭବ କଲା, ଅଳ୍ପ ଶିକ୍ଷିତା ଗ୍ରାମବଧୂ ହେଲେ ବି ଆନ୍ତରିକତାରେ, ବୁଦ୍ଧିରେ, ବିଚକ୍ଷଣତାରେ ଆଉ ଅନାବିଳ ରସ ସୃଷ୍ଟିରେ ଶ୍ୟାମଳୀ ଅତୁଳନୀୟା। ବରଂ ତାର ଚଟୁଳ ରସିକତା ପାଖରେ ସେ ଏକ ନିର୍ବୋଧ ଶିଶୁ। ଜହ୍ନିଫୁଲିଆ କଅଁଳ ଗାଧୁଆ ବେଳର ଖରା ଘରର ପାହାଚ ଉଞ୍ଚି। ଚମ୍ପାବତୀ ସେଜ ଛାଡ଼ି ନାହାନ୍ତି। ଜ୍ୱର ଛାଡ଼ିବ ବୋଲି ଛାଡ଼ୁନାହିଁ। ଦିନେ ଜ୍ୱର ହେଲେ ମାସକର ବଳ ସେ ହରାଇ ବସୁଛନ୍ତି। ନଥିବା ଘର, ଛୁଆ 6ଟା ହନ୍ତସନ୍ତ ହେଉଛନ୍ତି। ଭାଇ ଆସିଥିଲେ ଅନେକ ଦିନ ପରେ ଘରକୁ। ତାଙ୍କର ଦୁଃଖ ଦେଖି ଟଙ୍କା 20ଟା ଚାଉଳ ବସ୍ତାଏ ପଠାଇ ଦେଇଥିଲେ। ସେ ବି ଶେଷ ହୋଇଗଲାଣି। ଖଟଣିର ସୀମା ନାହିଁ। ଓଷି ପାଖରେ ଥିଲାବେଳେ ସେ ତା ଉପରେ ଚିଡ଼ଚିଡ଼ି ହେଉଥିଲେ, ସେଠାରୁ ଚାଲିଯିବା ପରେ ତାର ଅଭାବଟା ଅନୁଭବ କରୁଛନ୍ତି ଚମ୍ପାବତୀ। ଘରର ବାରଣା କାମ ସେ କରୁଥିଲା। ରୋଗରେ ପଡ଼ିଲେ ଦେହରେ ମୁଣ୍ଡରେ ହାତ ମାରି ଦେଉଥିଲା। ସାନ ଝିଅର ଝାଡ଼ା ହେଉଛି, ସେ ବସେଇ ଉଠେଇ ଦେଉନି। ପିଲାଗୁଡ଼ାଙ୍କୁ ଅଳିଅର୍ଦଳି ଗର୍ଜନ ତର୍ଜନର ସୀମା ନାହିଁ। ମାଡ଼ ଦେଇ ଶାସନ କରିବାକୁ ଆଉ ଚମ୍ପାବତୀଙ୍କର ଦେହ ମଧ୍ୟ ଉଠୁନାହିଁ। ଆହା, କାଣ୍ଡି ମଳିକ ଘରର ଛୁଆଏ ଯାହା ଖାଉଛନ୍ତି, ମିଶ୍ର ଘରର ପିଲା ହୁଏତ ସେମାନେ ତା ଖାଇବାକୁ ପାଇଲେ ନାହିଁ। ଏଥିପାଇଁ କାହାକୁ ଦୋଷ ଦେବେ ସେ? ସ୍ୱାମୀଙ୍କୁ। ଆଗେ ଟିକେ କଥାରେ ସ୍ୱାମୀଙ୍କୁ ଦୋଷ ଦେବାକୁ ଉତ୍ସାହ ଆସୁଥିଲା, ରାଗ ଆସୁଥିଲା। ଏବେ ସେସବୁ ପାଇଁ ତାଙ୍କର ପ୍ରବୃତ୍ତି ନାହିଁ। ସ୍ୱାମୀଙ୍କୁ ପାଖରେ ଦେଖିଲେ ଆଖି ତାଙ୍କ ଲୁହରେ ଓଦା ହୋଇ ଉଠେ। ଦେହ ଝଡ଼ି କଳାକଠ ହୋଇଗଲାଣି। ସେ ଅଫିମ ଆଉ ଖାଉନାହାନ୍ତି, ଅଫିମ ତାଙ୍କୁ ଖାଉଛି। କହିଲେ ଶୁଣିବେ ନାହିଁ, ରାଗିଲେ ଉତ୍ତର ଦେବେ ନାହିଁ। ଏମିତି ମଣିଷକୁ ନେଇ କେମିତି ଘର କରିବେ?
ନିରାବିଷ୍ଣୁଙ୍କ ଭଳି ସେ ଅଚଳ ଅଟଳ ନିର୍ବିକାର। ଆଜିକାଲି ସେ ବେଶୀ ଝଡ଼ି ଯାଉଛନ୍ତି, କଳା ପଡ଼ି ଯାଉଛନ୍ତି। କିଛି କହିବାକୁ ରାଗ କରିବାକୁ ଚମ୍ପାବତୀଙ୍କର ସାହସ କୁଳାଉ ନାହିଁ। ସ୍ୱାମୀଙ୍କ କଥା ଭାବିବା ମାତ୍ରେ ତାଙ୍କ ଛାତି ଭିତରଟା କିପରି ହୋଇ ଉଠୁଛି। ଏଇ କେତେଦିନ ତଳେ ଆମର ସାହିର ମହେବିଶାଳ ହଠାତ୍ ଶନିପାତରେ ମରିଗଲା। ଶନିପାତ ହେଲା ଏଇ ଅଫିମ ଅଭାବରୁ। ସ୍ୱାମୀଙ୍କ ଶୁଖିଲା ମୁହଁକୁ ଚାହିଁଲେ ସେଇ ଅଶୁଭ କଥା ଚମ୍ପାବତୀଙ୍କର ମନେ ପଡ଼ି ଯାଉଛି। ଛାତି ଭିତର କରତି ହୋଇଯାଉଛି। ଏମିତି କେତେଦିନ ଆଉ ଚଳିବ? ଉଷା ବୋଉ। ଚମ୍ପାବତୀ ଚମକି ପଡ଼ିଲେ। ତକ୍ତପୋଷ ମୁଣ୍ଡ ପାଖରେ ସ୍ୱାମୀ ଦେବତା ଠିଆ ହୋଇଛନ୍ତି। ବଢ଼ିଯାଇଥିବା ଟାଁସ ଦାଢ଼ି ଆଉ କୋଟର ଗତ ଆଖିପତା ଭିତରେ ନିଷ୍ପ୍ରଭ ଡୋଳା ଦୁଇଟି ଦେଖି ତାଙ୍କ ଆଖିର ଲୁହ ଅସମ୍ଭାଳ ହୋଇ ଉଠିଲା। ଚତୁର୍ଭୁଜ ମିଶ୍ରେ ସ୍ତ୍ରୀଙ୍କ ପାଖକୁ ଆସିଲେ। ପଚାରିଲେ, କାନ୍ଦୁଛ? ଛି, କାନ୍ଦ ନାହିଁ। କାନ୍ଦିବେ ନାହିଁ? ହସିବ ଚମ୍ପାବତୀ? ଚମ୍ପାବତୀ କିଛି ବୁଝି ନ ପାରି ସ୍ୱାମୀଙ୍କ ମୁହଁକୁ ଚାହିଁଲେ। ଅଫିମିଆ ହୁଅନ୍ତୁ, ଗରିବ ହୁଅନ୍ତୁ, ନିଷ୍ଠୁର ହୁଅନ୍ତୁ, ସେ ତାଙ୍କର ସ୍ୱାମୀ। ସବୁ ନିରାଶା ମଧ୍ୟରେ ଆଶାର ଏକ ଅମଳିନ ଆଲୋକ ରେଖା। ତାଙ୍କୁ ସେ ଗାଳି ଦେବେ, ଅପମାନ କରିବେ, ପୁଣି ତାଙ୍କୁ ସେ ହସି ହସି କଥା କହିବେ। ତାଙ୍କର ମିଛ ମନଭୁଲାଣିଆ କଥା ଶୁଣି ଜୀବନର ସବୁ ଦୁଃଖ ଭୁଲିବେ ଚମ୍ପାବତୀ। ସେ ଆଜି ତାଙ୍କୁ ନ କାନ୍ଦିବାକୁ କହୁଛନ୍ତି। ଚମ୍ପାବତୀଙ୍କର ଦେହରେ ହାତ ବୁଲାଇଲେ ମିଶ୍ରେ। କହିଲେ, ମୁଁ ଗୋଟିଏ କଥା ଭାବୁଛି, କହିବି? କିଛି ଉତ୍ତର ନ ଦେଇ ସ୍ୱାମୀଙ୍କ ମୁହଁକୁ ନିର୍ବୋଧ ଦୃଷ୍ଟିରେ ଚାହିଁଲେ ଚମ୍ପାବତୀ। ମିଶ୍ରେ କହିଲେ, ମୁଁ କଣ୍ଟ୍ରାକ୍ଟରି କରିବାକୁ ଭାବୁଛି। ଟଙ୍କା ଆଉ ଜଣେ ଦେବେ, ସାଙ୍ଗ ହୋଇ ଠିକାଦାର କରିବୁ। ହେଲେ ପ୍ରଥମେ ଆମକୁ କିଛି ଟଙ୍କା ଦେବାକୁ ପଡ଼ିବ। 400 500 ହେଲେ ଚଳିଯାଆନ୍ତା। 10 ଟଙ୍କା 15 ଟଙ୍କା ନୁହେଁ, ପୁଣି 500 ଟଙ୍କାର ଏକ ଯୋଜନା। ଚମ୍ପାବତୀ କହିଲେ, ଯାହା କାନରେ ନିମକାଠି ଖଣ୍ଡେ ବି ତମେ ରଖାଇ ଦେଇନାହଁ, ତାକୁ ଆଜି 500 ଟଙ୍କା କହି ଅପମାନ ଦେଉଛ? ମିଶ୍ରଙ୍କ ମୁହଁ ବେଦନା ଓ ବିଚଳନରେ ମଳିନ ହୋଇଗଲା। ସେ କହିଲେ, ଟଙ୍କା ଯେମିତି ହଉ ଯୋଗାଡ଼ କରିବାକୁ ହେବ। ପାରାଦ୍ୱୀପରେ କଣ୍ଟ୍ରାକ୍ଟରି କରି ରାସ୍ତାର ଫକିର ବି ବାଦଶାହା ହୋଇଗଲେ। ମୋତେ ଯିଏ ସାଙ୍ଗରେ ନେବାକୁ କହୁଛନ୍ତି ସେ ଭାରି ଭଲ ଲୋକ। ମୁଁ ତାଙ୍କୁ ସବୁ ଦୁଃଖ କହି ମଙ୍ଗଳାଇଛି। କ'ଣ କରିବା କୁହ? ଅନ୍ୟ ଦିନ ହୋଇଥିଲେ ଚମ୍ପାବତୀ ସ୍ୱାମୀଙ୍କ କଥାକୁ ହସରେ ଉଡ଼ାଇ ଦେଇଥାନ୍ତେ। ଅଫିମ ଖାଇବା ଟଙ୍କା ଯୋଗାଡ଼ ପାଇଁ ଗୋଟାଏ ଫନ୍ଦି ବୋଲି ଭାବିଥାନ୍ତେ। କିନ୍ତୁ ଆଜି ସ୍ୱାମୀଙ୍କର ନମ୍ର ନିରୀହ ଆଖି, ଆତ୍ମବିଶ୍ୱାସଭରା ଦୃଢ଼ କଣ୍ଠ ଶୁଣି ଅବିଶ୍ୱାସ କରିବାକୁ ତାଙ୍କର ଇଚ୍ଛା ହେଲା ନାହିଁ। କେବଳ ଶୂନ୍ୟ ଦୃଷ୍ଟିରେ ଚାହିଁ ସେ କହିଲେ, ଯେତେବେଳେ ମୋ ଦେହରେ ଗହଣା ଥିଲା, ଜମିଥିଲା, ସେଦିନ ଏକଥା କହିଥିଲେ ତାର କିଛି ଅର୍ଥ ଥିଲା। କିନ୍ତୁ ଆଜି ଏ ଶୂନ୍ୟ ଦେହ, ଶୂନ୍ୟ ମନରେ ସେ କଥା ଶୁଣି ମୋର ଲାଭ କ'ଣ? ଚତୁର୍ଭୁଜ ମିଶ୍ରଙ୍କ ଆଖି ଦୁଇଟି ଯେପରି ଏକ ଅସହାୟ ଜ୍ୱାଳାରେ ଜଳି ଉଠି ନିଃସହାୟତାର ଅନ୍ଧକାର ହୋଇଗଲା। ତତଲା ବାମ୍ଫ ଭଳି ଗୋଟାଏ ଦୀର୍ଘଶ୍ୱାସ ବାହାରି ଚମ୍ପାବତୀଙ୍କ ମୁହଁକୁ କେବଳ ଝାଉଁଳି ଦେଲା। କଣ୍ଠ ଛାଡ଼ି ନେଇ ମିଶ୍ରେ କହିଲେ, ଏକଥା ନାନୀଙ୍କୁ କହିବି ବୋଲି ଭାବୁଛି। ନାନୀଙ୍କ ପାଖରେ ଧାନ ବିକ୍ରି ଟଙ୍କା ନିଶ୍ଚୟ ଗଚ୍ଛିତ ଥିବ। ଭଣଜା ବି ବଡ଼ ଦୀପଟି ହୋଇଛି, 100 ଟଙ୍କା ରୋଜଗାର କରୁଛି। ମୁଁ ତ କେବେ ତାଙ୍କୁ କିଛି ମାଗି ନାହିଁ, ଏଇଥର ହାତପାତି ମାଗିବି। ଚମ୍ପାବତୀଙ୍କ ମୁହଁ ହଠାତ୍ ପାଉଁଶିଆ ହୋଇଗଲା। ମାସ କେତୋଟି ତଳେ ଝିଅକୁ ନେଇ ତାଙ୍କ ପାଖରେ ଛାଡ଼ି ଦେଇ ଆସିଛନ୍ତି, ତଥାପି ମନର ଓରମାନ ମେଣ୍ଟିଲା ନାହିଁ। ପୁଣି 500 ଟଙ୍କା ପାଇଁ ହାତପାତି ମାଗିବେ? ଛି ଛି ଛି। ଏ ଟଙ୍କା ପ୍ରକୃତରେ ଠିକାଦାରୀ ପାଇଁ ନା ଅଫିମ ଖାଇବା ପାଇଁ? ଚମ୍ପାବତୀ ମନେ ମନେ ଭାବିଲେ। ଅଫିମ ଖାଇବା କଥା ହୋଇଥିଲେ 10-20 ନ ମାଗି ହଠାତ୍ 500 ଟଙ୍କା ସେ ମାଗିନଥାନ୍ତେ। ହୁଏତ ଏଥର ମନ ଧରିଛି। ଭଗବାନ ସଦ୍ବୁଦ୍ଧି ଦେଇଛନ୍ତି। ମିଶ୍ର ଘରର ପିଲା ତ, ବାଟକୁ ଆସିବା କେତେ ମାତ୍ର କଥା। ଟଙ୍କା ସତରେ ମିଳିଯାଆନ୍ତା କି? ମିଶ୍ରେ କହିଲେ, ତମେ କିଛି ଭାବ ନାହିଁ ଉଷା ବୋଉ, ମୁଁ ଟଙ୍କା ଠିକ୍ ନାନୀଙ୍କ ଠାରୁ ମାଗି ଆଣିବି। ଜ୍ୟୋତିଷ ମୋ ହାତ ଦେଖି କହିଛି, ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି, ବ୍ୟବସାୟର ଟଙ୍କାଟା ନିଶ୍ଚୟ ଭଲ ଫଳ ହେବ। ମିଶ୍ରଙ୍କ ମୁହଁରେ ଗଭୀର ଆତ୍ମପ୍ରତ୍ୟୟର ଚିହ୍ନ। ସବୁ ହତାଶା ଭିତରେ ବି ମନର ଅନ୍ଧାରି କୋଣରେ କାହିଁକି କେଜାଣି ଚମ୍ପାବତୀଙ୍କର ଆଶାର କୁଆଁତାରା ଦିକ୍ ଦିକ୍ ହୋଇ ଜଳି ଉଠିଲା। ବହୁତ କଷ୍ଟ ଦେଲେଣି ଭଗବାନ। ଆଉ କେତେ ଦିନ ଏମିତି ହନ୍ତସନ୍ତ କରିବ? ପୁରୁଷ ପୁଅର ଭାଗ୍ୟ ପତର ତଳେ, ପଥର ଚାପା ତଳେ ନୁହେଁ। ଠାକୁରଙ୍କ ଉଦ୍ଦେଶ୍ୟରେ ଚମ୍ପାବତୀ ଭକ୍ତି ନିବେଦନ କଲେ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ବଧୂ ନିରୁପମାର ଏହି ଭାଗଟି।
ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।